గుడ్ మార్నింగ్ ఆల్. ఆది సప్తమ శ్రేణిలో గద్య విభాగరే ప్రథమ క్లాస్ ప్రథమ లైవ్ రామాయణ కథ ప్రథమ పద్య ఆమర సరిజైచి. ఎబే ఆమే రామాయణ కథ ఏక సుందర విషయకు జీవా. జీవా పూర్వరు సమస్తంకు కై రఖే సమస్తం జది ఆడియో వీడియో ఇత్యాది సబు కిచి ఠిక్ ఠాక్ ఆసుచి తెబే యెస్ బుల్ లేఖ तबे आमे विषय को प्रोसीड करिबा. गुड मॉर्निंग ऑल समस्त को आउ थरे शुभ सकाळर शुभेच्छा. जो मानकु आसुची ठीक क्लियर ऑडियो आसुची वीडियो मध्ये आसुची जो माने सुनिया पई एवं देखिया पई समर्थ होउचोंदी से माने यस बोल लेखो जहां द्वारा आमे नेक्स्ट विषय को आगेबा. प्रथमे रामायण कथारे आमे जीवा तार विषय लेखक परिचय व्याख्या बुझिबार किछि एते कष्ट हेबो नाही. विषयटी भारी सुंदर गोटे गाल्पिक ढंगरे बा गल्पर मर्मरे किछि भल कथा शिखा जाइछि जेमिति कि भातृ स्नेह मातृ प्रीति पितांक प्रति स्नेह पत्नीक प्रति स्नेह ये किछि पारिवारिक स्नेह श्रद्धा को नहीं विषयटी अछि. रामायण कथा साधारणत गोटे किंबदंती आसी गोटे पुराण रु आसी रामायण रु आसी. रामायण रो एक संक्षिप्त रूप कहिले उचित हेबो. एहारो लेखक बा स्रष्टा हेउचंती मधुसूदन राव. तांकु आमे भक्त कवि मधुसूदन राव बोली जानी था. उड़िया साहित्यर आधुनिक युगर आद्य काल रे से जने प्रमुख स्रष्टा. आधुनिक युग मु आगर मध्ये कहिथिली आउ थरे कहि रखुची जेतेबेले ए युग विषय कहिया को जाई मु हे कहबा को चाहे जे जेमिति भाव रे आमे इतिहास रे पढुचंती प्रस्तर युग. प्रस्तर युग को पुनी दुई भाग रे विभक्त करा जायछि पुरातन प्रस्तर युग एवं नूतन प्रस्तर युग. या परे लौह युग ब्रोंज युग एमिति करकि सब नुआ नुआ युग मध्ये आसीछि. जदि आमे इंग्रजी रे कहिबा हिस्ट्री को भाग कराथिया युग मध्ये रे पैलियोलिथिक एज मेसोलिथिक एज न्यूलिथिक एज ए जो सब एज रे भाग करा जायछि आ कारण पिला मानंकु पढ़िया पई शिक्षार्थी मानंकु पढ़िया पई सुविधा हेबो जानिया पई सुविधा हेबो एक निर्दिष्ट पीरियड रो कथा बा निर्दिष्ट समय रो कथा को से माने सहज रे मन रखि परबे एवं सेई निर्दिष्ट समय रे किछि कार्य रे होउ चालीचरण रे होउ आचार व्यवहार रे उत्कृष्टता प्रदान करथिबा कथा गुडी को आखि सामना को नेई एमिति एज भाग करा जाय थाए. सेई भई बारे जेतेबेले उड़िया साहित्य लेखा हला बा आरंभ हेतला सबु भाषार साहित्य अछि हिंदी भाषा हो बंगाली हो इंग्लिश हो सब भाषार साहित्य अछि लिटरेचर सबुर अछि. सेमते उड़िया भाषा जेता लिटरेचर बा साहित्य आरंभ हला सेतेबेले एहि मध्ये विभिन्न स्टेज दे गति करछि विभिन्न पहाच दे गति करछि. जेमिति कि अनेक वर्ष पूर्वे जेतेबेले हमर उड़िया भाषा आजि आमे जे कथा कहउचंती मु जेमिति कथा कहउछि तुमे बहिर जेमिति पढुच दिन थिला एमिति भाषा नथिला अपभ्रंश भाषा किसी मिसिकी पाली प्राकृत भाषा सब मिसिकी संस्कृत प्रभाव अधिक जेतेबेले कि आमे से उड़िया भाषा को एबे समय रे बुझा को चेष्टा कले आमको डिक्शनरी आवश्यक हो पारे बा कार साहाज्य आवश्यक हो पारे. जो समय रे अधिकांश अपभ्रंश भाषा मिसिकी संपूर्ण पाप उड़िया रो पूर्ण रूप प्रकाश पाई पारि नथिला सेई समय को चर्जिया युग कह जाउथिला. चर्जिया युगर परवर्ती आसला शाला युग. शाला दास को जानिथिबो जे कि महाभारत रचना करथिले आदिकवि उड़िया भाषार आदिकवि बोली कह जाए से प्रथम लेखन चालना करथिले स्वयं संपूर्ण उड़िया भाषा रे. शाला युग को परे आसला पंचसखा युग जो थे पांच जन साधक थिले बलराम दास जगन्नाथ दास इत्यादि प्रमुख को नहीं ये पंचसखा युग गठित होता. पंचसखा युग परे परे एमती अनेक युग
ଆସିଛି, ରୀତି ଯୁଗ ଆସିଛି, ପ୍ରଗତି ଯୁଗ ଆସିଛି, ସବୁଜ ଯୁଗ ଆସିଛି, ସତ୍ୟବାଦୀ ଯୁଗ ଆସିଛି, ଆଧୁନିକ ଯୁଗ ଆସିଛି, ଉତ୍ତର ଆଧୁନିକ ଯୁଗ ଆସିଛି। ଏହିସବୁ କହିବାର ଅର୍ଥ କେବଳ ଯୁଗ ବିଷୟରେ, ଯେଉଁ ଆଧୁନିକ ଯୁଗ କଥା କହିଲେ, ଆଧୁନିକ ଯୁଗର ଜଣେ ଆଦ୍ୟକାଳର ସ୍ରଷ୍ଟା ଏ ଆଧୁନିକ ଯୁଗ କଥାକୁ ବର୍ଣ୍ଣନା କରିବାକୁ ଯାଇ ସମ୍ୟକ ଜ୍ଞାନ ପ୍ରଦାନ କଲି, ଯାହାକି ତୁମେ ପରବର୍ତ୍ତୀ ସମୟରେ ଏହା କାମରେ ଲାଗିବ। ଯେତେବେଳେ ଏବେ ତୁମେ କ୍ଲାସ୍ 7 ଅଛ, ଏତେ ଯେ ଆବଶ୍ୟକ ନାହିଁ ଓଡ଼ିଆ ସାହିତ୍ୟ ବିଷୟରେ ଜାଣିବା, ତଥାପି ତୁମକୁ କହିଦେଲି, କାହିଁକିନା ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଯେତେବେଳେ ଉପର ଉପରକୁ ତୁମେ କ୍ଲାସ୍କୁ ଯିବ, ପଢ଼ିକି କ୍ଲାସ୍ 8, 9, 10 ଇତ୍ୟାଦି, ବା ଆହୁରି ଉପରକୁ ଯଦି ଓଡ଼ିଆ ଭାଷା ଉପରେ ତୁମେ ଗବେଷଣା ଆରମ୍ଭ କଲ ବା ପଢ଼ିଲ, ସେତେବେଳେ ଏ ଯୋଗ ନିହାତି ପଡ଼ିବ ଏବଂ ନିହାତି ଆବଶ୍ୟକ। ସେଥିପାଇଁ ଏହାକୁ ସମ୍ୟକ ସୂଚନା ଦେଲି, କାରଣ ତୁମ ମନ ଭିତରେ କିଛି ନା କିଛି ରହିଥିବ, ଯେତେବେଳେ ପରେ ତୁମେ ଏହାକୁ ଅଧିକ ମାତ୍ରାରେ ପଢ଼ିବ ସହଜରେ ଜାଣିପାରିବ। ଏଗୁଡ଼ା ଯୁଗ। ବର୍ତ୍ତମାନ ଆମେ ଜାଣିବା ଭକ୍ତ କବି ମଧୁସୂଦନ ରାଓ, ସେ ହେଉଛନ୍ତି ଆଧୁନିକ ଯୁଗର ଜଣେ ପ୍ରମୁଖ ସ୍ରଷ୍ଟା। ଆଧୁନିକ ଯୁଗ ଯେତେବେଳେ ଆସିଲା, ରାଧାନାଥ ରାୟଙ୍କ ଶୁଣିଥିବ, ସେହି ସମୟରେ ମଧ୍ୟ ମଧୁସୂଦନ ରାଓ ମଧ୍ୟ ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଆମ ସାହିତ୍ୟରେ ତାଙ୍କ ଛାପ ଛାଡ଼ିଯାଇଛନ୍ତି, ବିଶେଷ କରିକି ଆଧ୍ୟାତ୍ମିକ ଦର୍ଶନ କଥା କହିଛନ୍ତି, ଫିଲୋସଫିର କଥା, ସ୍ପିରିଚୁଆଲିଜିମର କଥା, କବିତା ବୋଳି ସେ ସୃଷ୍ଟି କରିଛନ୍ତି, ଅନେକ ପୁସ୍ତକ ଲେଖିଛନ୍ତି, ତା ମଧ୍ୟରୁ କବିତା ବୋଳି, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ଜନପ୍ରିୟ ଜନ ହେଉଛି ଲୋକମାନଙ୍କର, ଲୋକମାନଙ୍କର ପ୍ରିୟ ଅର୍ଥାତ୍ ଆମମାନଙ୍କର ସବୁ ପ୍ରିୟ, ଆମେ ପଢ଼ିଛନ୍ତି ବା ଜାଣିଛନ୍ତି ବା ପଢ଼ିନଥିବା ପଢ଼ିବା। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ, ଏଇଟାକୁ ମନେ ରଖିବ, ବିଶେଷ କରିକି ଯେ ଓଡ଼ିଆ ଭାଷାର ବେଦ ବୋଲି କୁହାଯାଏ ବର୍ଣ୍ଣବୋଧ। ଅର୍ଥାତ୍ ଯେତେବେଳେ ଓଡ଼ିଆ ଭାଷା ଜଣେ ଶିଖିବାକୁ ଚେଷ୍ଟା କରେ, ସେ ନିଶ୍ଚିତ ଭାବରେ ପ୍ରଥମେ ବର୍ଣ୍ଣବୋଧ ସହିତ ପରିଚିତ ଥିବ। ବର୍ଣ୍ଣବୋଧରୁ ହିଁ ମଣିଷର, ଓଡ଼ିଆ ଭାଷାର ବା ଓଡ଼ିଆ ଜାତିର ଜ୍ଞାନର ଉଦୟ ସେହି ପୁସ୍ତକରୁ ହିଁ ହେଇଛି, ଯାହାକି ବର୍ଣ୍ଣବୋଧ ଥିଲା। ପରେ ପରେ ଏହାକୁ ଛବିଳ ବର୍ଣ୍ଣବୋଧ ନାମରେ କରାଯାଇଛି। ଯାହା ବି ହଉ, ସେଇ ବର୍ଣ୍ଣବୋଧ ହେଉଛି ପ୍ରଥମ ମଧୁସୂଦନ ରାଓ ଏହି ବର୍ଣ୍ଣବୋଧ ରଚନା କରିଥିଲେ। ବର୍ତ୍ତମାନ ଆମେ ଯିବା, ଏବେ ମଧୁସୂଦନଙ୍କ ବିଷୟରେ ଆମେ ଜାଣିଗଲେ, ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ରାମାୟଣରେ ଆମେ କ'ଣ କ'ଣ ଶିଖିବା ମଧ୍ୟ ଜାଣିଗଲେ। ତ ଏବେ ଆମେ ସେ ବିଷୟକୁ ଯିବା, ଏବଂ ବିଷୟରେ ବିଶେଷ କିଛି କଠିନ ଶବ୍ଦ ନାହିଁ, ବୁଝିବାର ମଧ୍ୟ କିଛି ନାହିଁ, ଏହା ପ୍ରବନ୍ଧ ନୁହଁ। ପ୍ରବନ୍ଧ ହେଲେ କେତେ ସୁନ୍ଦର ଭାବରେ ତୁମକୁ ବୁଝାଇବାକୁ ପଡ଼ିଥାନ୍ତା, ତୁମେ ମଧ୍ୟ ବୁଝିଥାନ୍ତ। ଏହା ଗଳ୍ପ ଭଳି ସୁନ୍ଦର ଭାବରେ ମନେ ରହିଯିବ, ଟିକେ ଧ୍ୟାନ ଦେଇକି ଶୁଣିଲେ ମନେ ରହିଯିବ, ତଥାପି ଯେତେବେଳେ ଯାହା ପଚାରିବା କଥା ମୋତେ ପଚାରିବ ସେଇଥିରେ ଚାଟ୍ରେ, କିନ୍ତୁ ମୁଁ ଦେଖିପାରୁନାହିଁ, ପ୍ରଥମରୁ କହିଦେଉଛି, କେଉଁଦିନ ଦେଖିପାରୁଛି କେଉଁଦିନ ଦେଖିପାରୁନାହିଁ ମୁଁ କହିଦେଉଛି, ଚାଟ୍ରେ ମୁଁ ଦେଖିପାରୁନାହିଁ ବର୍ତ୍ତମାନ ପାଇଁ। ଲାଇଭ୍ ଚାଲିଥିଲା ବେଳେ ତୁମେ ମୋତେ ପଚାରିପାରିବ, ମୁଁ ପରେ ତାର ଉତ୍ତର ଦେବି। ବର୍ତ୍ତମାନ ଆମେ ଯିବା, ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ଅଯୋଧ୍ୟା ବୋଲି ଗୋଟେ ସ୍ଥାନ ଅଛି, ନଗରୀ ମାନେ ସହର ଅର୍ଥରେ ବୁଝେଇବ, ଟାଉନ। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମର ଜଣେ ରାଜା ଥିଲେ। ସେଇଠାରେ ଅଯୋଧ୍ୟାରେ ପ୍ରାଚୀନ କାଳରେ, କିମ୍ବଦନ୍ତୀ କହେ, ପୁରାଣ କହେ, ବହୁ ପୁରାତନ କାଳରେ, ପ୍ରାଚୀନ ଅର୍ଥାତ୍ ପୁରାତନ, ଯଦି ପ୍ରାଚୀନର ବିପରୀତ ଶବ୍ଦ ଆମେ ଦେଖିବା ତାହେଲେ ହେବ ନୂତନ, ଯେଉଁଗୁଡ଼ାକ ମୁଁ କହିଦେଉଛି ସେଗୁଡ଼ା ଲେଖି ନେଇପାରିବ, ପ୍ରାଚୀନର ବିପରୀତ ହେବ ନୂତନ। ଦଶରଥ ନାମରେ ଜଣେ ରାଜା ଥିଲେ, ତାହାଙ୍କର ତିନି ରାଣୀ ଥିଲେ। ଜଣେ ରାଜା ଥିଲେ, ସିଧାସଳଖ ଭାବରେ ମନକୁ ପ୍ରଶ୍ନ ଆଣିବ, ଜଣେ କ୍ୟାରେକ୍ଟର ବା ଜଣେ ଚରିତ୍ର, ଜଣେ ରାଜା, ତାଙ୍କର ନାମ ଥିଲା ଦଶରଥ। ତାହାଙ୍କର ତିନି ରାଣୀ ଥିଲେ, ତିନି ଜଣ ପତ୍ନୀ ତାଙ୍କର ଥିଲେ, ତିନି ଜଣ ରାଣୀ ତାଙ୍କର ଥିଲେ। ପୂର୍ବେ ବହୁ ପତ୍ନୀ ବିବାହ ପ୍ରଚଳିତ ଥିଲା, ସେଥିପାଇଁ ଏଥିରେ ମଧ୍ୟ ବର୍ଣ୍ଣିତ ଅଛି ଯେ ରାଜା ଦଶରଥ ତିନି ଜଣ ରାଣୀଙ୍କୁ ବିବାହ କରିଥିଲେ। ତାଙ୍କର ନାମ ହେଉଛି ଯଥାକ୍ରମେ କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଏହାକୁ ପର୍ଯ୍ୟାୟକ୍ରମେ ତୁମେ ମନେ ରଖିବ, ଜ୍ୟେଷ୍ଠ ରାଣୀ ହେଉଛନ୍ତି କୌଶଲ୍ୟା, ଅର୍ଥାତ୍ ଯିଏକି ସବୁଠୁ ବଡ଼, ମନେ ରଖିବ ଏଗୁଡ଼ାକ। କୈକେୟୀ ହେଉଛନ୍ତି ମଧ୍ୟମ ରାଣୀ, ମଧ୍ୟମା ରାଣୀ ବା ଦ୍ୱିତୀୟ, ଓ ସୁମିତ୍ରା ହେଉଛନ୍ତି ଶେଷ ରାଣୀ ବା କନିଷ୍ଠା ରାଣୀ, ଜ୍ୟେଷ୍ଠା
ମଧ୍ୟମା ଏବଂ କନିଷ୍ଠା ରାଣୀ ଏ ମଧ୍ୟରେ ଦେଇଦେଇଛି। ଏ ମଧ୍ୟରେ ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ତିନି ଜଣ ରାଣୀଙ୍କର ସର୍ବମୋଟ ଚାରି ଜଣ ପୁତ୍ର ଥିଲେ। ପ୍ରଥମ ହେଉଛି ଯିଏ ବଡ଼ ସୁମିତ୍ରା, ସୁମିତ୍ରାଙ୍କର ପୁତ୍ର ଥିଲେ ସରି ପ୍ରଥମ ପୁତ୍ର ହେଉଛି ଯିଏ କୌଶଲ୍ୟା, ତାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ଦ୍ୱିତୀୟ ରାଣୀ ଯିଏ ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଥିଲେ ଭରତ ଏବଂ ଲକ୍ଷ୍ମଣ। ଭରତ କୈକେୟୀଙ୍କର ପୁତ୍ର ଥିଲେ ଭରତ କେବଳ। କନିଷ୍ଠା ରାଣୀ ସୁମିତ୍ରାଙ୍କର ଥିଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଏ ଚାରି ଜଣ ହେଇଗଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଯେଉଁ ଆମେ ଜାଣିଲେ ଯେଉଁ ଶତ୍ରୁ ଲକ୍ଷ୍ମଣ ଥିଲେ ସେ ଥିଲେ ସୁମିତ୍ରାଙ୍କର ପୁତ୍ର, ସବୁଠାରୁ କନିଷ୍ଠା ରାଣୀଙ୍କର ପୁତ୍ର, ଏବଂ ରାମ ଜ୍ୟେଷ୍ଠା ରାଣୀଙ୍କର ପୁତ୍ର। ତାଙ୍କ ଭିତରେ ଭଲ ପାଇବା ସ୍ନେହ ଅତୁଟ ଥିଲା, ଏମିତି ନୁହେଁ କି ଅନ୍ୟମାନଙ୍କ ଭିତରେ ନଥିଲା, ଅନ୍ୟମାନଙ୍କ ଭିତରେ ଥିଲା, କିନ୍ତୁ ଏହାଙ୍କ ମଧ୍ୟରେ ଅତ୍ୟନ୍ତ ବନ୍ଧୁତା, ସ୍ନେହପୂର୍ଣ୍ଣ ଭାବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ସୃଷ୍ଟି ହୋଇଥିଲା। ବେଳେବେଳେ ଏମିତି ହେଇଯାଏ, ଦେଖିବ ଆମେ ଯଦି ସିନେମା ଦେଖୁଛନ୍ତି ସେଥିରେ ଅନେକ ସିନେ ଷ୍ଟାର ଅଛନ୍ତି ବା ହିରୋ ଅଛନ୍ତି ବା ଆକ୍ଟର ଅଛନ୍ତି, ସମସ୍ତେ ଭଲ କରୁଥିବେ, ହେଲେ ବି ଆମକୁ କୌଣସି ନା କୌଣସି ଜଣେ ହିରୋ ଅତି ଭଲ ଲାଗୁଥିବେ। ତାର କାହିଁକି ନା ତାର ହୁଏତ ଡାଇଲଗ୍, ତାର କଥାବାର୍ତ୍ତା, ତାର ଫିଜିକ୍, ତାର ଯେଉଁ ଶାରୀରିକ ଚେହେରା କହିପାରିବା, ଏସବୁ ଆମକୁ ଆକୃଷ୍ଟ ଅଧିକ କରୁଥିବ। ସେହିଭଳି ଭାବରେ ଏଠି ଚାରି ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, ବହୁତ ଭଲ ଆଟାଚମେଣ୍ଟ ଥିଲା ସମସ୍ତଙ୍କ ଭିତରେ, କିନ୍ତୁ ଲକ୍ଷ୍ମଣ ରାମଙ୍କ ପ୍ରତି ଅଧିକ ଅନୁଗତ ଥିଲେ, ଅଧିକ ପ୍ରିୟ ଥିଲେ, ଏକାନ୍ତ ଅନୁଗତ, ଅନୁଗତ ପ୍ରିୟ, ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଶତ୍ରୁଘ୍ନ କ'ଣ ଥିଲେ ନା ଭରତଙ୍କର ଅନୁଗତ ଥିଲେ। ସେହିଭଳି ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ସେ ତିନି ଜଣ ଯାକ ବା ତିନି ଭାଇଯାକ ଯେହେତୁ ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା, ରାମଙ୍କୁ ସମସ୍ତେ ଅକୁଣ୍ଠ ଚିତ୍ତରେ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ଧୀରେ ଧୀରେ ରାଜା କ୍ରମେ କ୍ରମେ ବୃଦ୍ଧ ହୋଇପଡ଼ିଲେ। ବୃଦ୍ଧର ଲିଙ୍ଗ ପରିବର୍ତ୍ତନ କଲେ ବୃଦ୍ଧା ହେବ, ବୃଦ୍ଧ ମାନେ ବୟସ୍କ ବା ବୁଢ଼ା, ବୃଦ୍ଧା ମାନେ ବୟସ୍କା ବା ବୁଢ଼ୀ। ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ଯେତେବେଳେ ସେ ବୃଦ୍ଧ ହୋଇପଡ଼ିଲେ, ବୁଢ଼ା ହୋଇଗଲେ, ହୋଇଆସିଲେ, ସେତେବେଳେ ସେତେବେଳେ ପୁରାତନ ପ୍ରଥା ପରମ୍ପରା ଅନୁଯାୟୀ ଯେତେବେଳେ ଜଣେ ରାଜା ନିଜ ରାଜଗାଦୀ ବା ରାଜ ସିଂହାସନ ତ୍ୟାଗ କରେ ବା ତାଙ୍କର ପରେ ପରେ ରାଜ ସିଂହାସନର ଅଧିକାର ଥାଏ କେବଳ ବଡ଼ ପୁଅର ବା ଜ୍ୟେଷ୍ଠ ପୁତ୍ରର, ପରିବାରର ଜ୍ୟେଷ୍ଠ ପୁତ୍ର ଯିଏ ହୋଇଥାଏ ସିଏ ତାର ରାଜ ସିଂହାସନ ଉପରେ ଅଧିକାର ଅଧିକ ଥାଏ। ବେଳେବେଳେ ଏଥିପାଇଁ ଇତିହାସରେ ବହୁ ଯୁଦ୍ଧ ମଧ୍ୟ ଲାଗିଛି। ଏହି ରାଜ ସିଂହାସନ ପ୍ରାପ୍ତି ପାଇଁ ବେଳେବେଳେ ସାନମାନେ ସେମାନେ ମଧ୍ୟ ଅତି ଉତ୍କଣ୍ଠିତ ହୋଇଉଠନ୍ତି, ଅତି ଉଲ୍ଲସିତ ହୋଇଉଠନ୍ତି, ଲୋଭାନ୍ୱିତ ହୋଇଉଠନ୍ତି ଯେ କେବଳ ବଡ଼ ଭାଇ କାହିଁକି ଆମେ ମଧ୍ୟ ରାଜ୍ୟ ଶାସନ କରିବା, ଆମେ ମଧ୍ୟ ରାଜା ହେବା, ସମସ୍ତଙ୍କର ଆସନ ପ୍ରତି ଶାସନ ପ୍ରତି ଲୋଭ ଥାଏ। ସେଥିପାଇଁ ଅନ୍ୟମାନେ ମଧ୍ୟ ବେଳେବେଳେ ଆକର୍ଷିତ ହୋଇଯାଆନ୍ତି ଏହି ଆସନ ପାଇଁ, ରାଜ ସିଂହାସନ ପାଇଁ, ରାଜ ମୁକୁଟ ପାଇଁ, ରାଜକୁ ଶାସନ କରିବାର ଇଚ୍ଛାରେ। ସେଥିପାଇଁ ସେମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥାଏ। ଆମେ ମହାଭାରତ ଦେଖିବା, ମହାଭାରତରେ ସେମିତି ଯୁଦ୍ଧ ହୋଇଛି ପରସ୍ପର ଭାଇ ଭାଇମାନଙ୍କ ସହିତ, କୁରୁବଂଶ ସହିତ, ପଣ୍ଡୁବଂଶ ବା ପାଣ୍ଡବମାନଙ୍କ ସହିତ କୌରବର ଘମାଘୋଟ ଲଢ଼େଇ ହେଇଛି, ତାହା ହିଁ ମହାଭାରତ, ସେଇ ସିଂହାସନ ପାଇଁ, ଯୁଦ୍ଧ ପାଇଁ। ଆମେ ଯଦି ଅଶୋକଙ୍କ କଥା ଦେଖିବା, ଅଶୋକଙ୍କ ଶୁଣିଥିବ, ଅଶୋକ ଦ ଗ୍ରେଟ୍ ଶୁଣିଥିବ ଆମେ, କଳିଙ୍ଗ ଯୁଦ୍ଧ ଯେଉଁ କଳିଙ୍ଗ ୱାର୍ କଥା ଜାଣିଥିବା ଆମେ। ଅଶୋକଙ୍କର ହେଉଛି ପିତାଙ୍କ ନାମ ଥିଲା ବିନ୍ଦୁସାର, ଅଶୋକଙ୍କର ପିତାଙ୍କ ନାମ ଥିଲା ବିନ୍ଦୁସାର, ବିନ୍ଦୁସାରଙ୍କର ପିତାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପ୍ରଥମେ ଚାଣକ୍ୟ ଆଣିଥିଲେ ତାଙ୍କୁ ନନ୍ଦବଂଶକୁ ପରାସ୍ତ କରିବା ନିମନ୍ତେ। ପାଠ ପଢ଼ୁ ପଢ଼ୁ ଆମେ ବା ଓଡ଼ିଆ ସାହିତ୍ୟ ଭିତରେ, ସାହିତ୍ୟ ଭିତରେ ଅନେକ କଥା ଲିଙ୍କ ଥାଏ, ପଢ଼େଇଲା ବେଳେ ଅନେକ କଥା ମନକୁ ଆସେ, ତୁମକୁ କହିବାକୁ ପଡ଼େ, ଆହୁରି ଅନେକ କଥା କ୍ଲାସ୍ରେ କହିହୁଅନ୍ତା, ଯେହେତୁ ଅନଲାଇନ୍ରେ ତୁମକୁ କହିହେଉନାହିଁ, କାରଣ କ୍ଲାସ୍ରେ ନିଶ୍ଚିତ ଭାବରେ ପିଲା ଏଥିରେ ଇଣ୍ଟରାକ୍ଟିଭ୍ ଅଧିକ ରୁହନ୍ତେ, ସେମାନେ ପଚାରନ୍ତେ ଅଧିକ ଆକ୍ଟିଭ୍ ହେଇକି,
ଯାହା ଏଇଠି ସମ୍ଭବ ନାହିଁ। ତଥାପି ମୁଁ ଯେତେ ସମ୍ଭବ ଅନ୍ୟ ସହିତ ଲିଙ୍କ୍ କରିକି ମଧ୍ୟ ବହୁତ କଥା କହୁଛି, ସେଗୁଡ଼ାକ ସବୁ ମନେ ରଖିବ। ଯାହା ବି କୁହାଯାଉଛି କ୍ଲାସ୍ ଭିତରେ ସବୁକିଛି ଜ୍ଞାନ ଭିତରେ ଜ୍ଞାନର ପରିସୀମା ଭିତରେ ଆସୁଛି, ସବୁକିଛି ମନେ ରଖିବାର ଯୋଗ୍ୟ। ତେବେ ସେଠି ମଧ୍ୟ ଅଶୋକ ଯେତେବେଳେ ରାଜସିଂହାସନ ପ୍ରାପ୍ତି ହେଲେ ବିନ୍ଦୁସାରଙ୍କ ପରେ ପରେ, ସେତେବେଳେ ମଧ୍ୟ ଯୁଦ୍ଧ ଲାଗିଥିଲା। ଅଶୋକ ସହଜରେ ରାଜସିଂହାସନ ପ୍ରାପ୍ତି କରିପାରିନଥିଲେ। ସିଏ ମଧ୍ୟ ତାଙ୍କର ଅନେକ ଭାଇଙ୍କୁ ହତ୍ୟା କରି ତାଙ୍କ ରକ୍ତରେ ହୋଲି ଖେଳି ସେ ସିଂହାସନ ପ୍ରାପ୍ତି ହୋଇଥିଲେ। ସୋ କାହିଁକି ହେଇଥିଲେ କ'ଣ ହେଇଥିଲା ସେଇଟା ପଛ କଥା, ସେ ଇତିହାସକୁ ପଳେଇଯିବା। ଆମେ ଆମେ କେବଳ କହିବା ଯେ ଇତିହାସରେ ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଅଛି ଯେଉଁଥିରେ ସିଂହାସନ ପାଇଁ ବାପ ପୁଅଙ୍କ ଭିତରେ ଲଢ଼େଇ ହେଇଛି, ଭାଇ ଭାଇ ଭିତରେ ଲଢ଼େଇ ହେଇଛି, ଆସନ ଆଉ ଶାସନ ପାଇଁ ଲଢ଼େଇ ସବୁବେଳେ ରହିଛି, ଏବେ ବି ରହିଛି। ସେତେବେଳେ କିନ୍ତୁ ଦଶରଥ ସ୍ଥିର କଲେ, ଯେତେବେଳେ ସେ କ୍ରୁଦ୍ଧ ହୋଇ ଆସିଲେ, ସ୍ଥିର କଲେ ଯେ ତାଙ୍କର ବଡ଼ ପୁଅ ରାମଙ୍କୁ ରାଜ୍ୟ ଦେଇକି ସେ ଅବସର ଗ୍ରହଣ କରିବେ। ଅବସର ହେଉଛି ନିଜ କାମରୁ ବିରତି, ଅବସର ବିରତି ନେବା, ବିରତ ହେଇଯିବା, ବିରତି ନେବା। ନିଜେ ଏତେ ବୟସ ବର୍ଷ ଧରି ସେ ଶାସନ କରି ଆସୁଛନ୍ତି, ଥକି ଗଲେଣି, ସେ ତାଙ୍କର ଆସନ ଭାରକୁ ରାମଙ୍କୁ ଦେବା ପାଇଁ ଚାହିଁଲେ। ସଂକଳ୍ପ କରିବା ଅର୍ଥ ପ୍ରତିଜ୍ଞା କରିବା। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା, ଅନେକ ଆୟୋଜନ ହେଲା ରାମଙ୍କୁ ରାଜା କରିବା ପାଇଁ। ଆୟୋଜନ ମାନେ ବୁଝିପାରୁଛ, ବିଭିନ୍ନ ଆରେଞ୍ଜମେଣ୍ଟ, ଯାହାକୁ ଇଂଲିଶରେ କୁହାଯାଏ ଆରେଞ୍ଜମେଣ୍ଟ, ବିଭିନ୍ନ ପ୍ରକାର କାର୍ଯ୍ୟର ଯୋଜନା କରାଗଲା, କ'ଣ କ'ଣ କରାଯିବ ସବୁ, ବିଭିନ୍ନ ବ୍ୟବସ୍ଥା କରାଗଲା, ତାହା ହେଉଛି ଆୟୋଜନ। ଖାଲି ଆମେ କହିଦେଲେ ତ ରାଜା ହେଇଯିବେନି, ତାଙ୍କ ପାଇଁ ଗୋଟେ ରାଜ୍ୟ ଅଭିଷେକ ହୁଏ। ରାଜ୍ୟ ଅଭିଷେକ ମାନେ ଯେମିତି କିଛି ଆମେ ଗୋଟେ ଶୁଭ କାମ କରିବା ପୂର୍ବରୁ, ଶୁଭ କାମ କରିବା ପୂର୍ବରୁ ଆମେ ଅନେକ ସମୟରେ ଦେଖିଥିବୁ ଆମେ ସବୁ ଫିତା କାଟିଥାନ୍ତି, ଯେ ଡୋର୍ ରୁମ୍ରେ ଫିତା କାଟିଥାନ୍ତି, ବା ଏମିତି ଆଉ କିଛି କରିଥାନ୍ତି, ନୂଆ ପ୍ରକାର କାମ, କିଛି ଦୀପ ବି ଜଳେଇଥାନ୍ତି, କିଛି ପୂଜାପାଠ କରିଥାନ୍ତି, ବା କେମିତି କ'ଣ ନୂଆ ନୂଆ ସବୁ କରାଯାଏ। ଯେତେବେଳେ କିଛି ନୂଆ କାର୍ଯ୍ୟ ଆରମ୍ଭ ହୁଏ, ଶୁଭାରମ୍ଭ କରାଯାଏ, ସେତେବେଳେ ଆମେ ଆମର ନିଜ ନିଜର ବୈଦିକ ପରମ୍ପରା ଅନୁଯାୟୀ ଆମେ ତାକୁ ଶୁଭ ଉନ୍ମୋଚନ କରିଥାନ୍ତି। ସେହିଭଳି ଭାବରେ ଆମେ ବିବାହ ଯେମିତି କରାଯାଏ, ସାଧାରଣତଃ ଆମେ ତ ଯାଆନ୍ତେ ବିବାହ କରି ପଳାଇ ଆସନ୍ତି, କିନ୍ତୁ ସେଠି ମଧ୍ୟ ଦେଖାଯାଉଛି ଅନେକ ବ୍ୟସନ ବା ଉତ୍ସବ କରାଯାଉଛି। କେବଳ ଆମେ ବିବାହ କରିବାକୁ ଯିବା ବେଳେ ସିଧାସଳଖ ଯାଇ ବିବାହ ହେଇପାରୁନି, ଆମର ବିଭିନ୍ନ ପରମ୍ପରା ରୀତିନୀତି ଅନୁଯାୟୀ ଆମେ କିଛି ନାଚ ଗୀତ ବଜେଇ ବାଦ୍ୟ ବଜେଇ ଯାଉଛନ୍ତି, କିଛି ଲୋକ ସାଥିରେ ନେଉଛନ୍ତି, ତାଙ୍କୁ ବରଯାତ୍ରୀ କୁହାଯାଏ, ଇତ୍ୟାଦି ଏହିସବୁ କାର୍ଯ୍ୟ, କିଛି କିଛି ପ୍ରଥା ପରମ୍ପରାକୁ ରହିଆସିଛି, ଆମେ ଯାହାକୁ ସବୁ ମାନୁଛନ୍ତି। ସେହିଭଳି ଏଠାରେ ମଧ୍ୟ ରାଜ୍ୟାଭିଷେକ ବା ରାଜ୍ୟ ଅଭିଷେକ ଉତ୍ସବ କରାଗଲା, କରିବା ପାଇଁ ସ୍ଥିର କରାଗଲା। ରାମଙ୍କର ନାନା ସଦ୍ଗୁଣ ଦେଖି, ରାମଙ୍କର ନାନା ଅର୍ଥାତ୍ ଅନେକ ସଦ୍ଗୁଣ, ଅର୍ଥାତ୍ ସତ୍ ଗୁଣ ମାନେ ଭଲ ଗୁଣ, ରାମଙ୍କ ପାଖରେ ଅନେକ ଭଲ ଗୁଣ ସବୁ ଥିଲା। ଭଲ ଗୁଣ କ'ଣ ନା, ପ୍ରଜାଙ୍କୁ ପାଳନ କରିବା ପାଇଁ ବା ଜଣେ ରାଜା ହେବା ପାଇଁ ରାଜା ଭିତରେ ଯେଉଁ ଗୁଣ ଆବଶ୍ୟକ ସେଇ ଗୁଣମାନ ସବୁ ଥିଲା। ଆମେ କେବଳ ନିଷ୍ଠୁର ହେଇଗଲେ ହେବ ନାହିଁ, ରାଜା ହେବା ପାଇଁ ହେଲେ ଆମକୁ ନିଷ୍ଠୁର ହେବାକୁ ପଡ଼ିବନି, ଦୟାର୍ତ୍ତ ହୃଦୟରେ ଆମକୁ ପ୍ରଜାମାନଙ୍କୁ ଦେଖିବାକୁ ପଡ଼ିବ। ରାଜା ପାରିଧିରେ ଯିବାକୁ ପଡ଼ିବ, ସନ୍ଧ୍ୟା ସମୟରେ ରାଜା ନିଜର ବେଶ ବଦଳାଇ ଗୁପ୍ତରେ ଲୋକମାନଙ୍କ ଖବର ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଲୋକମାନଙ୍କ ସୁଖ ଦୁଃଖ ଜାଣିହେବ। ରାଜା ସବୁବେଳେ ଜଣେ ପ୍ରଜା ଭାବରେ ଚିନ୍ତା କରିବା ଦରକାର, କାରଣ ସେ ପ୍ରଜା ଭାବରେ ଚିନ୍ତା କଲେ ତାହାକୁ ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ଉଚିତ ନଜରରେ ଆସିବ। ସେଥିପାଇଁ ରାଜା ହେବା ଏକ ସହଜ ସାଧ୍ୟ ନୁହଁ, ରାଜା ସହଜ ସାଧ୍ୟ ହୋଇପାରେ, କିନ୍ତୁ ବାସ୍ତବରେ ରାଜାର କର୍ତ୍ତବ୍ୟ ନିର୍ବାହ କରିବା ଏକ ସହଜ ସାଧ୍ୟ କାର୍ଯ୍ୟ ନୁହଁ। କିନ୍ତୁ ରାମଙ୍କ ପାଖରେ ଏହିସବୁ ସଦ୍ଗୁଣ ସବୁ ଦେଖିଥିଲେ ପ୍ରଜାମାନେ, ସେ ଅନ୍ୟକୁ ସାହାଯ୍ୟ କରୁଥିଲେ, ଅନ୍ୟକୁ ଦୟା ଦେଖାଉଥିଲେ, ଉଚିତ ନିୟମ ରଖିଥିଲେ, ମାନୁଥିଲେ, ଏହିସବୁ କଥା। ତାଙ୍କର ପ୍ରଜାଙ୍କ ପ୍ରତି ହୀନମନ୍ୟତା ନଥିଲା, ବିଭେଦତା ସେ ସୃଷ୍ଟି କରୁନଥିଲେ, ଇଏ ଉଚ୍ଚ ସେ ନୀଚ, ଧନୀ ଗରିବ ଇତ୍ୟାଦିରେ ବିଭେଦତା ମଧ୍ୟ ସୃଷ୍ଟି କରୁନଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ, ପ୍ରଜାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କର ପ୍ରିୟ ଥିଲେ, ତାଙ୍କର ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା, ଯେତେବେଳେ ଅଭିଷେକ ଉତ୍ସବ ହେବ, ଅଭିଷେକ ଉତ୍ସବ ମୁଁ ଆଗରୁ କହିଛି ଯେ ଯେତେବେଳେ ରାଜା ହେବା ପୂର୍ବରୁ ଏକ ଉତ୍ସବ ପାଳନ କରାଯାଏ, ସେଥିରେ ତାଙ୍କୁ ଅଭିଷିକ୍ତ କରାଯାଏ, ସେଇ ଯେଉଁ ମୁକୁଟ, ଯେଉଁ ରାଜା ହେବେ ସେ ରାଜାର ମୁକୁଟ ତାଙ୍କୁ ପିନ୍ଧେଇ ଦିଆଯାଏ। ଯେମିତି ଆମର ବିବାହ ହେଲେ ଆମେ ମଧ୍ୟ ଗୋଟେ ମୁକୁଟ ପିନ୍ଧିଥାନ୍ତି ଏବଂ ମୁଣ୍ଡରେ ଚନ୍ଦନ ଚିତା ଟିପା ସବୁ ଲଗେଇଥାନ୍ତି,
ଏବଂ ଆମେ ବିଭିନ୍ନ ସଜ ସବୁ ସଜେଇ ହେଇକି ଯାଇଥାନ୍ତି, ଗାଡ଼ିରେ ବସି ଗାଡ଼ିକୁ ମଧ୍ୟ ସଜେଇ ଦିଆଯାଇଥାଏ ଫୁଲରେ। ଏ ମଧ୍ୟ ଏକ ପ୍ରକାର ଉତ୍ସବ, ବିବାହ ଉତ୍ସବ, ଏଠି ଅଭିଷେକ ଉତ୍ସବ। ବାର୍ତ୍ତା ପ୍ରଚାରିତ ହେବା ପରେ, ବାର୍ତ୍ତା ମାନେ କଥା, ସେ ଯେଉଁ କଥାଟି ଅଭିଷେକ ଉତ୍ସବ ହେବ ରାଜା ରାମଙ୍କର, ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ଚାରିଆଡ଼େ ଯେତେବେଳେ ପ୍ରଚାର ହୋଇଗଲା, ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ପ୍ରଜାମାନେ ବହୁତ ଖୁସି ହୋଇଗଲେ, କାହିଁକିନା ସେ ଜାଣିଲେ ଯେ ଆମକୁ ଜଣେ ସୁଶାସକ ମିଳିବ, ଜଣେ ସୁମଣିଷ ମିଳିବେ। ଆମେ କେବଳ ରାଜା ପାଇବାନି, ଜଣେ ଭଲ ବ୍ୟକ୍ତିଙ୍କୁ ରାଜା ଭାବରେ ପାଇବା, ଆମର ପ୍ରିୟ ଲୋକକୁ। ଏହି ସମୟରେ ଦଶରଥଙ୍କର ମଧ୍ୟମ ରାଣୀ ମହାବିପଦ ଘଟେଇଲେ। ଏହି ଉଚିତ ସମୟରେ ଦଶରଥଙ୍କର ଯେଉଁ ମଧ୍ୟମ ରାଣୀ ଥିଲେ, ପ୍ରଥମ ରାଣୀ ଥିଲେ କିଏ? କୌଶଲ୍ୟା, ତାପରେ କୈକେୟୀ, ତାପରେ ସୁମିତ୍ରା। ଆମେ ମଧ୍ୟମ ରାଣୀଙ୍କ କଥା କହିବା, କୈକେୟୀଙ୍କ କଥା, ଯାହାଙ୍କର ପୁତ୍ର ଥିଲେ ଭରତ। ତ ସିଏ ଏକ ବଡ଼ ବିପଦ ଘଟାଇଲେ। କ'ଣ ବିପଦ ଘଟାଇଲେ? ସେ ପୂର୍ବେ ଏକଦା, ପୂର୍ବେ ମାନେ ବହୁ ପୂର୍ବରୁ, ଏକଦା ମାନେ ଥରେ, ୱାନ୍ସ ଅପନ୍ ଏ ଟାଇମ୍, ପ୍ରାଣପଣେ ସେବା କରି, ଅନେକ ପରିଶ୍ରମ କରି, ସେବା କରି, ପ୍ରାଣପଣେ ହେଉଛି ପ୍ରାଣ ଅର୍ଥ ଜୀବନ, ପଣେ ଅର୍ଥାତ୍ ଜୀବନ ଥିବା ପର୍ଯ୍ୟନ୍ତ ବା ଜୀବନ ଦେଇ, ଜୀବନ ଲଗେଇକି, ଜୀବନକୁ ବାଜି ଲଗେଇକି ସେ ସେବା କରିଥିଲେ। ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ପୂର୍ବେ କୌଣସି ଏକ ସମୟରେ ଦଶରଥ ମୃତ୍ୟୁମୁଖରେ ପଡ଼ିବାରେ ବା ବିପଦରେ ପଡ଼ିଥିଲେ, ସେହି ବିପଦ ସମୟରେ ବା ସେହି ରୋଗାକ୍ରାନ୍ତ ସମୟରେ ତାଙ୍କୁ କୈକେୟୀ ତାଙ୍କର ସେବା କରିଥିଲେ, ନିଜ ଜୀବନକୁ ବାଜି ଲଗେଇ ତାଙ୍କୁ ସେବା କରିଥିଲେ ଏବଂ ତାଙ୍କୁ ଜୀବନଦାନ ଦେଇଥିଲେ, ବଞ୍ଚେଇଥିଲେ। ସେଥିପାଇଁ ରାଜା ତାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ, ଅତ୍ୟଧିକ ଅତିଶୟ ଅତ୍ୟଧିକ ସନ୍ତୁଷ୍ଟ ମାନେ ଖୁସି ହୋଇ ତାଙ୍କୁ ଦୁଇଟି ବର ଦେବ ବୋଲି ଅଙ୍ଗୀକାର କରିଥିଲେ। ବର ଅର୍ଥାତ୍ ବରଦାନ, ଆଶୀର୍ବାଦ। ସାଧାରଣତଃ ଯେତେବେଳେ ଆମେ ଜଣେ ଗୁରୁଜନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରନ୍ତି, ପ୍ରଣାମ କରନ୍ତି, ପ୍ରଣିପାତ କରନ୍ତି ବା ତାଙ୍କୁ ଅନ୍ୟ କୌଣସି ଉପାୟରେ ଭକ୍ତି ପ୍ରଦର୍ଶନ କରନ୍ତି, ସେତେବେଳେ ଗୁରୁଜନମାନେ ଆମକୁ ହାତ ଟେକି ଆଶୀର୍ବାଦ ଦିଅନ୍ତି ବା ଆମ ମୁଣ୍ଡରେ ଟିକେ ହାତ ମାରିଦିଅନ୍ତି, ଏଇଟା ହିଁ ଆଶୀର୍ବାଦ ଆମେ ବୁଝୁ। ସେହିଭଳି ଭାବରେ ପୂର୍ବେ ଗୁରୁଜନମାନେ ବା ଯେଉଁମାନଙ୍କର ଆଶୀର୍ବାଦ ଦେବାର ଶକ୍ତି ଅଛି ସେମାନେ ଆଶୀର୍ବାଦ ଦେଇଥାନ୍ତି ଏବଂ ତା ସହିତ ସେମାନେ ବିଭିନ୍ନ ସୁଖ କାମନା କରିବା ପାଇଁ ଲୋକମାନଙ୍କୁ ବା ତାଙ୍କର ଯେଉଁ ଉତ୍ସାହୀକୁ, ତାଙ୍କର ଯେଉଁ ସେବାକାରୀକୁ ସେ ସୁଯୋଗ ଦେଇଥାନ୍ତି, ତାଙ୍କୁ ବର କୁହାଯାଏ ଏବଂ ସେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ଅଙ୍ଗୀକାର ଅର୍ଥ ପ୍ରତିଜ୍ଞା, ଅଙ୍ଗୀକାର ଅର୍ଥ ପ୍ରତିଜ୍ଞା କରିଥିଲେ। ସେ ପଚାରିଥିଲେ, ସେ କହିଥିଲେ ଯେ ତୁମେ ମୋତେ ଦୁଇଟି ବର ମାଗିପାରିବ, ଅର୍ଥାତ୍ ତୁମ ମନକୁ ଯାହା ଆସିବ, ଯାହାକି ମୁଁ ଦେଇପାରିବି, ନୁହେଁକି ତୁମର ହେଉଛି ଜୀବନ ଅମର ବର ମାଗିବ ବା ତୁମେ ଅମର ହେଇଯିବ, ସେମିତି କିଛି ବର ମାଗିବ, ଯାହାକି ଦେଇପାରିବେ ସେହିଭଳି ବର ମାଗିବ, ମୁଁ ନିଶ୍ଚୟ ଦେବି, କଥା ଦେଲି। ଇଏ ଏ ଯେଉଁ ସତ୍ୟପାଠ କରାଯାଏ, ଇଏ ସତ୍ୟପାଠକୁ ସାଧାରଣତଃ ସେ ସମୟ ଲୋକ ତେଳେ ମାତ୍ର ଅବହେଳା କରନ୍ତି ନାହିଁ ବା ଅମାନ୍ୟ କରନ୍ତି ନାହିଁ। ଯଦି ବର୍ତ୍ତମାନ ସମୟ ଦେଖିବା, ହୁଏତ ଅନେକ ଲୋକ କଥା ଦେଇକି କଥା ରଖୁନାହାନ୍ତି, ଛୋଟିଆ କଥା ମଧ୍ୟ ରଖୁନାହାନ୍ତି। ଯେମିତିକି ଆଜି ମୁଁ ତୁମକୁ ସପୋଜ୍ କହିଲି କାଲି 7 ବେଳେ କ୍ଲାସ୍ କରିବି, କାଲି କୌଣସି କାରଣରୁ ମୁଁ 7 ବେଳେ ଆସିଲିନି, ମୋର ଶୋଇଗଲି, ମୁଁ ଜାଣିଲି ଯେ କିଛି ଆବଶ୍ୟକ ନାହିଁ ଶୋଇଯିବା, ପୁଣି ଭାବିବି ପିଲାମାନଙ୍କୁ କଥା ଦେଇଥିଲି 7 ବେଳେ କରିବା ପାଇଁ, ପୁଣି ଇଚ୍ଛା ହେବ ନା ଠିକ୍ ଅଛି ପିଲାଙ୍କୁ କଥା ଦେଇଥିଲି ଦେଇଥିଲି କ'ଣ ହେଇଗଲା ଆଉ ସେଇଠୁ ମୁଁ ଯିବି ନାହିଁ। ଏହି ହେଲା ମୋର କଥାର ଭଙ୍ଗ ବା ମୋର କଥାକୁ, ନିଜ କଥାକୁ ମୁଁ ନିଜେ ମୁଁ ଭାଙ୍ଗିଦେଲି, ମୁଁ ସତ୍ୟ ରକ୍ଷା କରିପାରିଲି ନାହିଁ। ସତ୍ୟ କେବଳ କଥାରେ ନଥାଏ, ସତ୍ୟ ରକ୍ଷାରେ ଥାଏ, ବଚନ ରକ୍ଷାରେ ସତ୍ୟତା ନିର୍ଭର କରେ। ଆମେ ଖାଲି ସତ୍ୟ କୁହନ୍ତିନି, ସଦାଚାର କରିବା ଦରକାର, ସତ୍ କହିବା ଅପେକ୍ଷା ସତ୍ ଆଚାର କରିବା ଦରକାର, ଅର୍ଥାତ୍ ଆମ ଆଚାର ବ୍ୟବହାରରେ ସତ୍ୟତା ପରିଲକ୍ଷିତ ହେବା ଦରକାର। ସେହିଭଳି ଭାବରେ ପୂର୍ବେ ରାଜାମାନେ ଯେଉଁ କଥା ଦେଉଥିଲେ, ସେ ତାଙ୍କ କଥାକୁ ବା ଅଙ୍ଗୀକାର କରୁଥିଲେ, ସେ କଥାକୁ ସେମାନେ ରଖିବା ପାଇଁ ଶତଗୁଣ ପ୍ରଚେଷ୍ଟା କରୁଥିଲେ। ସେଥିପାଇଁ ସେହି ସମୟରେ କୈକେୟୀ ଆଜି ଯାଏ କୌଣସି ବର ମାଗିନଥିଲେ, ତାଙ୍କୁ ଯେଉଁ ବର ପ୍ରଦାନ କରିବେ ବୋଲି କଥା ଦେଇଥିଲେ ସେ କିନ୍ତୁ କୈକେୟୀ ମାଗିନଥିଲେ ସେ ବର ଅନେକ ଦିନ ଯାଏ। ରାମ ରାଜା ହେବା କଥା ଶୁଣି ମନ୍ଥରା ନାମର ଜଣେ ଦୁଷ୍ଟା ଦାସୀ କୈକେୟୀଙ୍କ ନିକଟରେ ଜଣେ ଦାସୀ ରହୁଥିଲେ। ଦାସୀ ଅର୍ଥ ଯିଏଙ୍କର ମହାରାଣୀଙ୍କର ବା ରାଜଜେମାଙ୍କର ସେବା କାର୍ଯ୍ୟ ପାଇଁ ଜଣେ ଜଣେ ଝିଅ ଥାନ୍ତି, ଜଣେ ଜଣେ ବାଳିକା ସେ ତାଙ୍କ ପାଖରେ ଅବସ୍ଥାନ କରନ୍ତି ଏବଂ ତାଙ୍କୁ ରାଜ ପରିଷଦ ପକ୍ଷରୁ ବା ରାଜ କର୍ମଚାରୀ ରୂପେ ଘୋଷିତ କରାଯାଇଥାଏ, ତାଙ୍କୁ ଦାସୀ ବୋଲି କୁହାଯାଏ। ତାଙ୍କୁ ଦରମା ମଧ୍ୟ ମିଳୁଥାଏ, ସେମାନେ ରାଣୀଙ୍କର ବିଭିନ୍ନ ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି।
ରାଜ କର୍ମଚାରୀ କହିଲେ ଅନେକ ପ୍ରକାର ରାଜ୍ୟ କର୍ମଚାରୀ ସେତେବେଳେ ଥିଲେ, ସେନାପତି, କୋଟୁଆଳ, ମନ୍ତ୍ରୀ, ପରାମର୍ଶଦାତା, ଏମିତି ସବୁ ରାଜପୁରୋହିତ, ଇଏ ସବୁ ଅନେକ ଭିତରୁ ଦାସୀ ମଧ୍ୟ ଏକ ପ୍ରକାର ରାଜ କର୍ମଚାରୀ। ତ ସେ ଦାସୀ ସେବା କରିବା ପାଇଁ ଥିଲେ ଏଠି, କିନ୍ତୁ କୈକେୟୀ ଯେତେବେଳେ ବିବାହ କରିକି ଆସିଲେ ସେତେବେଳେ ତାଙ୍କ ସହିତ ଏ ଦାସୀ ଆସିଥିଲେ। ଏ ଦାସୀଙ୍କର ନାମ ଥିଲା ମନ୍ଥରା। ଇଏ ସ୍ୱଭାବତଃ ଜଣେ ଦୁଷ୍ଟା ଥିଲେ, ସ୍ୱଭାବତଃ ଏଇଥିପାଇଁ କହୁଛି, ତାଙ୍କର ଚରିତ୍ରଗତ, ତାଙ୍କ ଚରିତ୍ରରୁ ଯାହାର ଚରିତ୍ର ଯେମିତି ସେ ସେମିତି ପ୍ରକରଣ କରିବ। ଯେମିତି ଆମେ ଚନ୍ଦନ କାଠକୁ ଯଦି ଟିକିଏ ବି ପାଣି ପକାଇକି ଆମେ ବେଳେବେଳେ ଘଷିଥାନ୍ତି, ବା ଚନ୍ଦନ କାଠକୁ ଆମେ ଖାଲି ଯଦି ବି ବାସ ଶୁଙ୍ଘିବା, ସେ ନିହାତି ଚନ୍ଦନ କାଠର ବାସ୍ନା ଅଲଗା ଆସିବ। କିନ୍ତୁ ଆମେ ଯେତେ ବି ତେନ୍ତୁଳି କାଠ ହଉ କିମ୍ବା କରଞ୍ଜ କାଠ ହଉ ବା ଅନ୍ୟ କିଛି କାଠ, କେନ୍ଦୁ କାଠ ହଉ, ଏହାକୁ ଜାଳିବା ବା ଏହାକୁ ପୋଡ଼ିବା ବା ଏହାକୁ ଘଷିଲେ ମଧ୍ୟ ତା'ର ବାସ୍ନା ଆସିବ ନାହିଁ। ଆମେ ଯଦି ସୁନାକୁ ପୋଡ଼ିବା ନିଆଁରେ, ତାହେଲେ ଅତ୍ୟଧିକ ଭାବରେ ଚିକ୍ ଚିକ୍ କରିବ, ଏହା ନଷ୍ଟ ହେବନି, ବରଂ ଆହୁରି ଅଧିକ ଝଲସି ଉଠିବ। କିନ୍ତୁ ଆମେ କାଠକୁ ପୋଡ଼ିଲେ ତାହା ପୁଡ଼ି କଳା ପଡ଼ିଯିବ, ପାଉଁଶ ହୋଇଯିବ। କହିବାର ଅର୍ଥ ଏହା, ଯାହାର ଯେଉଁଟା ଧର୍ମ ତାହା ସେହି ଧର୍ମ ଅନୁଯାୟୀ ସେ ପ୍ରତିଭାତ ହୋଇଥାଏ। ଯେମିତିକି ଲୁଣକୁ ଆମେ ପାଟିରେ ପକାଇଲେ ଲୁଣିଆ ହିଁ ଲାଗିବ, ଲୁଣର ଲୁଣିଆ ଲାଗିବା ହିଁ ଧର୍ମ। ଯଦି ଲୁଣିଆ ନ ଲାଗିଲା, ଆମେ ତାକୁ ଲୁଣ ସ୍ଥାନରେ ବ୍ୟବହାର କରିପାରିବା ନାହିଁ, କାରଣ ତା'ର ଧର୍ମ ସେ ହରେଇ ବସିଛି। ଯାହାର ଯେଉଁ ଧର୍ମ, ଯାହାର ଯାହା ପ୍ରକୃତି, ଏଠି ଧର୍ମ ଅର୍ଥ ରିଲିଜିଅନ୍ ନୁହଁ, ଡ୍ୟୁଟି, କର୍ତ୍ତବ୍ୟ, ତା'ର କାର୍ଯ୍ୟ, ନଟ୍ ରିଲିଜିଅନ୍। ମୁଁ କହିବାକୁ ଚାହେଁ ଏଠି ମନ୍ଥରା, ମନ୍ଥରାର ମଧ୍ୟ ନିଜସ୍ୱ କିଛି ପ୍ରକୃତି ଥିଲା, ଏହାକୁ ଆମେ ମନ୍ଦ ପ୍ରକୃତି ବୋଲି କହିଥାଉ, ଯାହାକୁ ସିଏ କେବେ ମନ୍ଦ ପ୍ରକୃତି ବୋଲି କୁହେ ନାହିଁ। ଯେଉଁ ମଣିଷ, ଯେଉଁ ତା ପାଖରେ ଯେଉଁ ପ୍ରକୃତି ଥାଏ, ସୃଷ୍ଟି ହେଇଥାଏ, ତା'ର ଆଚାର, ତା'ର ବ୍ୟବହାର, ତା'ର ମାନସିକ ଚିନ୍ତା, ଇଏ ସବୁ ତାକୁ ନିଜକୁ ନିୟନ୍ତ୍ରଣ କରୁଥାଏ, ନିଜ ମନକୁ ନିୟନ୍ତ୍ରଣ କରୁଥାଏ, ସେଥିପାଇଁ ମଣିଷ ନିଜର ଗୁଣକୁ କେବେ ଖରାପ କରିନଥାଏ, କାରଣ ମୋର ଗୁଣ ମୋ ମସ୍ତିଷ୍କକୁ ନିୟନ୍ତ୍ରିତ କରୁଛି। ଯଦି ମୋ ଭିତରେ ଅଛି, ମୁଁ ଯେତେବେଳେ ବି ପକ୍ଷୀମାନଙ୍କୁ ଦେଖିଲେ ମୁଁ ହତ୍ୟା କରିବି, ମୋର ଅଛି, ମୋତେ ଭଲ ଲାଗେ। ସେ ଦୃଷ୍ଟିରେ ଆମେ ଜାଣିଛନ୍ତି, ଏଇଟା ଯଦି ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବା, ବା ଆମକୁ ଅନ୍ୟମାନେ କହିପାରିବେ, ଆମ ଶିକ୍ଷକ କହିବେ, ଅନ୍ୟ କହିବେ, ଜୀବଙ୍କୁ ହତ୍ୟା କର ନାହିଁ ବା ସେ ପକ୍ଷୀମାନଙ୍କୁ ମାର ନାହିଁ, କିନ୍ତୁ ବାସ୍ତବରେ ମୋ ମସ୍ତିଷ୍କରେ ଯେହେତୁ ଫିଟ୍ ହେଇଯାଇଛି ବା ମସ୍ତିଷ୍କ ରହିଯାଇଛି, ମୁଁ ପକ୍ଷୀମାନଙ୍କୁ ମାରିବି, ସେଥିରେ ମୋର ଆନନ୍ଦ, ମୁଁ ତାକୁ ଖରାପ ବୋଲି ମାନେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ମନୁଷ୍ୟ ଯାହା କରେ, ମନୁଷ୍ୟ ଯାହା ଖରାପ ମାନେ ନାହିଁ, ସେହି କାର୍ଯ୍ୟ ହିଁ ବାରମ୍ବାର କରିଥାଏ, ତାହା ହିଁ ପ୍ରକୃତିରେ ପରିଣତ ହୋଇଯାଏ। ସେହିଭଳି ଭାବରେ ମନ୍ଥରାର ପ୍ରକୃତି ଥିଲା ଅନ୍ୟର ଚର୍ଚ୍ଚା କରିବା, ବିନା କାରଣରେ ଅନ୍ୟର ନିନ୍ଦା କରିବା, ଅନ୍ୟ ଅନ୍ୟ ଲୋକ ଭିତରେ ଝଗଡ଼ା କଳି ଲଗାଇବା। ଏମିତି କ୍ୟାରେକ୍ଟର ତୁମେ ଆଖପାଖରେ ଅନେକ ଥର ଦେଖିଥିବ, ତୁମ ପାଖ ଭିତରେ, ତୁମ ପାଖାପାଖିରେ, ତୁମର ସାଙ୍ଗସାଥି ଭିତରେ ଏମିତି ଅନେକ ଚରିତ୍ର ଥାନ୍ତି। ତ ଏଇ କଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା, ଦୁଷ୍ଟର ସ୍ତ୍ରୀଲିଙ୍ଗ ରୂପ ହେଉଛି ଦୁଷ୍ଟା, ଯେହେତୁ ଏଠି ସ୍ତ୍ରୀଲିଙ୍ଗ ଲାଗିଛି, ଦାସୀ ଜଣେ ସ୍ତ୍ରୀ ଲୋକ ମନ୍ଥରା, ସେଥିପାଇଁ ଦୁଷ୍ଟ ବଦଳରେ ଦୁଷ୍ଟା ଲାଗିଲା। ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି, ଏଠି କୁମନ୍ତ୍ରଣା କ'ଣ, ମନ୍ତ୍ରଣା ଅର୍ଥ କିଛି ଶିକ୍ଷା ଦେବା, କିଛି ଶିଖେଇବା, ଅବାଟକୁ ନେବା, ଅଲଗା ରାସ୍ତା ଦେଖେଇବା। କୁମନ୍ତ୍ରଣା ହେଉଛି ଖରାପ ରାସ୍ତା ଦେଖେଇବା, ଖରାପ ବାଟକୁ ନେବା, କୁ ଖରାପ ଅର୍ଥରେ ବ୍ୟବହାର ହୋଇଥାଏ। କୁର ବିପରୀତ ଆମେ କହିପାରିବା ସୁ, ଯଦି କୁମନ୍ତ୍ରଣା କହିବା ତା'ର ବିପରୀତ ହେବ ସୁମନ୍ତ୍ରଣା। କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। କୈକେୟୀ କ'ଣ କଲେ, ସେହି ପୁରୁଣା ଦୁଇଟି ବରକୁ ମାଗି ବସିଲେ, ତାକୁ ନିଷ୍ଠୁର କୁହାଯାଇଛି ଏଇଠାରେ। ଏଯାଏ ଆମେ ଜାଣିନାହାନ୍ତି କ'ଣ ସେ ବର ମାଗିଲେ, କିନ୍ତୁ ତାହାକୁ ନିଷ୍ଠୁର ଆଗୁଆ କୁହାଗଲା, ଯେହେତୁ ତୁମ ମନ ଭିତରେ ତୁମେ ଏହା ଜାଣିପାରିବ ନିଷ୍ଠୁର କ'ଣ ହେଇପାରେ। ଆମେ ସାଧାରଣତଃ ନିଷ୍ଠୁର କାହାକୁ କହିବା, ବର୍ତ୍ତମାନ ଚିରାଚରିତ ଢଙ୍ଗରେ ଯାହା ଚାଲୁଛି ବା ସାମୂହିକ ଭାବରେ ଅନେକ ଲୋକ ଯାହାକୁ ମାନି ନେଇଛନ୍ତି, ତା'ର ବିପରୀତ ଦିଗରେ ଯେଉଁ ନିଷ୍ପତ୍ତି ଯାଇଥାଏ ତାକୁ ଆମେ ନିଷ୍ଠୁର କହିପାରିବା। ଯେମିତିକି ଆମେ ସମସ୍ତେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତୁମେ ସମସ୍ତେ ମୋବାଇଲରେ ନିହାତି ବର୍ତ୍ତମାନ ବସିକି ପଢ଼ୁଥିବ, ମୁଁ ପଢ଼ଉଛି, ଆମ ପାଇଁ ବର୍ତ୍ତମାନ କିଛି ବାଧକ ନାହିଁ। ବଡ଼ ବାଧକ ହେଉଛି ଇଣ୍ଟରନେଟ୍ କନେକ୍ସନ୍। ହଠାତ୍ ଯଦି ଇଣ୍ଟରନେଟ୍ କନେକ୍ସନ୍ ପଳାଇଯାଏ କିମ୍ବା ଯେଉଁ କରେଣ୍ଟ ଚାଲିଯାଏ ବା ଆମକୁ କିଛି ବର୍ଷା ପବନ ପଳାଇ ଆସେ, ତ ଏଇ ଆମକୁ ବାଧକ ସୃଷ୍ଟି ହେବ। ତ ଏଇ ବାଧକ ସୃଷ୍ଟି ହେବାରେ ହିଁ ଆମେ ସାମୂହିକ ଭାବରେ ଆମେ ଚାହୁଁଥିଲେ ଏଇ ଜିନିଷଟା ହଉ, ଅନଲାଇନ୍ରେ କ୍ଲାସ୍ ଚାଲିଛି, ଭାରି ଭଲ ଲାଗୁଛି, ଆମେ ପଢ଼ୁଛୁ, ଏଇ ସମୟରେ ଏହା ଗୋଟେ ନିଷ୍ଠୁର ନିଷ୍ପତ୍ତି ହେବ ବା ନିଷ୍ଠୁର କଥା ହେବ ଯଦି ସରିଯାଏ ସମସ୍ତଙ୍କର ନେଟ୍ ଚାଲିଯାଏ ଅବା ତାଙ୍କର ମୋବାଇଲରେ ଚାର୍ଜ ସରିଯାଏ, ଏଇପାଇଁ ନିଷ୍ଠୁର ହେବ। ଏହାକୁ ଛାଡ଼ିକି ନିଷ୍ଠୁର ଅନେକ ଅର୍ଥରେ ବ୍ୟବହାର ହେଇପାରିବ, ମୁଁ ତୁମକୁ ସହଜରେ ବୁଝାଇବା ପାଇଁ ଏଇ ଉଦାହରଣଟି ନେଲି।
କିନ୍ତୁ ନିଷ୍ଠୁର କହିଲେ ଅନେକ କଥା ହେଇପାରିବ। ଜଣେ ଜଣକୁ ହତ୍ୟା କରିବା ବି ନିଷ୍ଠୁର ହେଇପାରେ, କିନ୍ତୁ ପୁଣି ଦେଖିଲେ କାହା ପାଇଁ ନିଷ୍ଠୁର ହେଇ ନପାରେ। ତ ଆମେ ଅନେକ ସମୟ ତ ହତ୍ୟା କରୁଛୁ, ଯିଏ ଯିଏ ଆତଙ୍କବାଦୀ ଯିଏ ଟେରୋରିଷ୍ଟ ସିଏ ଯେତେବେଳେ ହତ୍ୟା କରୁଛନ୍ତି ଲୋକଙ୍କୁ, ସେ ଏହାକୁ ନିଷ୍ଠୁର କାର୍ଯ୍ୟ ଭାବନ୍ତି ନାହିଁ, ସେ ଏହାକୁ କୌଣସି ଭଲ କାର୍ଯ୍ୟ ବା ଭାବନ୍ତି, କାରଣ ତାଙ୍କର ସେଇଟା କାର୍ଯ୍ୟ ହେଇଛି, ଯେହେତୁ ସେଗୁଡ଼ିକ ଆମ ଆଖିରେ ନିଷ୍ଠୁରତା ବର୍ବରତା। ସେମିତି ବ୍ୟକ୍ତି ବିଶେଷ ଅନୁଯାୟୀ ନିଷ୍ଠୁରତାର ସଂଜ୍ଞା ଭିନ୍ନ ହୋଇଥାଏ, କିଏ କେତେବେଳେ ନିଷ୍ଠୁର ସେଇଟା ଆମେ ଆମ ଦୃଷ୍ଟିରୁ କହିପାରିବା। ହୁଏତ ମୋତେ ଯଦି ପଚରାଯାଏ ମୋ ପାଇଁ କ'ଣ ନିଷ୍ଠୁର, ମୁଁ କହିବି ନିରୀହ ପକ୍ଷୀମାନଙ୍କୁ ହତ୍ୟା କରିବା ନିଷ୍ଠୁରତା, ଦରିଦ୍ର ଲୋକମାନଙ୍କୁ ବାଡ଼େଇବା ନିଷ୍ଠୁରତା, ଜଣେ ନିର୍ଦ୍ଦୋଷୀ ତାକୁ ପିଟିବା ତାହା ବି ନିଷ୍ଠୁରତା, ଜଣେ ପିଲା ଦୋଷ କରେ ନାହିଁ ତାକୁ ଶିକ୍ଷକ ବାଡ଼େଇବା ମଧ୍ୟ ନିଷ୍ଠୁରତା। ନିଷ୍ଠୁର ଭିତରେ ଅନେକ ଅର୍ଥ ଆସୁଛି। ଏଇଭଳି ଭାବରେ ଯଦି ଗୋଟେ କୁକୁର ବାହାରେ ଶୋଇଛି, ସେ ତୁମର କିଛି କ୍ଷତି କରୁନାହିଁ, ତଥାପି ଆମେ ତାକୁ ବହୁତ ଜୋରରେ ବାହାରେ ପିଟି ଦେଉଛନ୍ତି, ବା ବହୁତ ସମୟ ଦେଖିଥିବ ଲୋକମାନେ ଗରମ ତେଲ ବା ଗରମ ପାଣି ତାଙ୍କ ଉପରେ ଫୋପାଡ଼ି ଦେଉଛନ୍ତି, ସେ ବହୁତ କଷ୍ଟ ପାଉଛନ୍ତି, ତାହା ମଧ୍ୟ ନିଷ୍ଠୁରତା। ନିଷ୍ଠୁରତା ବ୍ୟକ୍ତି ବିଶେଷ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ, ଯିଏ ଯେମିତି ଯାହାକୁ ନିଜର ଉଚିତ କର୍ମ ମନେ କରେ ତାର ବିପରୀତ ହିଁ ନିଷ୍ଠୁରତା। ସେଇ ନିଷ୍ଠୁରତାକୁ ସମସ୍ତେ ସହ୍ୟ କରିପାରିଲେ ନାହିଁ, ଯେଉଁ ନିଷ୍ଠୁର ବର ସେ ମାଗିଦେଲେ, ଗୋଟିଏ ବର ଏଇ ଯେ କ'ଣ ସେ ବର। ଆଚ୍ଛା ଏଇଠି ତୁମକୁ ଏତେ କଥା କହିଲା ପରେ ତୁମେ ଏହା ବୁଝିବା ଦରକାର, ନିଷ୍ଠୁର ଏଇଠି କାହା ପାଇଁ ହେଲା, ନିଷ୍ଠୁର ଏଇଟା ହେଉଛି କୈକେୟୀଙ୍କ ପାଇଁ ନୁହେଁ, କାହିଁକିନା କୈକେୟୀ ଏଇଟା ଖୁସିରେ ମାଗିଛନ୍ତି, ତାଙ୍କ ପାଇଁ ଏଇଟା ନିଷ୍ଠୁର ବର ନଥିଲା, ମନ୍ଥରାଙ୍କ ପାଇଁ ନିଷ୍ଠୁର ବର ନଥିଲା, କିନ୍ତୁ ନିଷ୍ଠୁର ଥିଲା ପ୍ରଜାମାନଙ୍କ ପାଇଁ, ତାଙ୍କର ରାମଙ୍କର ଭାଇମାନଙ୍କ ପାଇଁ, ରାମଙ୍କ ପାଇଁ, ତାଙ୍କର ବାପା ଦଶରଥଙ୍କ ପାଇଁ, ଏମାନଙ୍କ ପାଇଁ ନିଷ୍ଠୁର ଥିଲା। ଏବେ ସେଇଥିପାଇଁ କହିଲି ନିଜ ଚାହୁଁଥିବା କାର୍ଯ୍ୟର ବିପରୀତ ହେଲେ, ଦଶରଥ ବା ଏମାନେ ସମସ୍ତେ ଯାହା ଚାହୁଁଥିଲେ ତାଙ୍କର ବିପରୀତ କିଛି ହେଇଛି, ସେଥିପାଇଁ ନିଷ୍ଠୁରତା କୁହାଯାଇଛି। କ'ଣ ହେଇଛି ଆମେ ଜାଣିବା, ଗୋଟିଏ ବର ମାଗିଲେ ଏହି ଯେ ଭରତ ରାଜା ହୁଅନ୍ତୁ, କୈକେୟୀଙ୍କର ପୁତ୍ର ହେଉଛନ୍ତି ଭରତ, ତେଣୁ ସିଏ ଚାହୁଁଥିଲେ ଭରତ ରାଜା ହେବା ପାଇଁ, କାରଣ ସମସ୍ତଙ୍କର ଈର୍ଷା ଭିତରେ ଥାଏ, ସମସ୍ତଙ୍କର ଲୋଭ ଭିତରେ ଥାଏ, କଦାଚିତ ଏହା ଏଇ ଇଚ୍ଛାର ପରିପୂର୍ତ୍ତି ନିମନ୍ତେ ବାହାରକୁ ବାହାରି ଆସେ, ପଦାକୁ ବାହାରି ଆସେ, ସେତେବେଳେ ଏହା ଉତ୍କଟ ରୂପ ଧାରଣ କରେ। ଲୋଭ ସବୁବେଳେ ଉତ୍କଟତାକୁ ଟାଣି ଆଣେ, ସବୁବେଳେ ଲୋଭ ବିଧ୍ୱଂସକୁ ଟାଣି ଆଣେ। ଆମେ ଯଦି ଅଧିକା ଲୋଭ କରିବା ନିଶ୍ଚିତ ଭାବରେ ବିଧ୍ୱଂସମୁଖୀ ହେବା। ଆମ ପାଖରେ ଆମେ ମୁଁ ଅନେକ ଥର ଗଛ ବିଷୟରେ କହିଛି, ଯେତେବେଳେ ଆମେ ଲୋଭରେ ପଡ଼ିକି ସବୁ ଅନେକ ଗଛକୁ କାଟି ପକାଉଛନ୍ତି କୌଣସି କାରଣ ପାଇଁ, ଆମର କାମରେ ଲାଗୁଛି, ଆମେ ଜାଣୁଛନ୍ତି, ସାଇନ୍ସ କହୁଛି, ଆମେ ନିଜେ ବି ଜାଣୁଛନ୍ତି, ଭବିଷ୍ୟତରେ ଏ ପୃଥିବୀ ତିନି ମଶାଣିର ପୃଥିବୀ ହେବାକୁ ଯାଉଛି, ଭବିଷ୍ୟତରେ ଏହା ଏକ ଲଙ୍ଗ ଟର୍ମ ପିରିୟଡ଼ ନେଇ ଏକ ଲଙ୍ଗ ଦୀର୍ଘ ସମୟର ବ୍ୟବଧାନ ପରେ ହେଇପାରେ, ଆମେ ହୁଏତ ନଥିବା, ହେଲେ ଏହା ନିଶ୍ଚିତ ସତ୍ୟ, ଦିନେ ନା ଦିନେ ଯେତେବେଳେ ସବୁ ଗଛ ପୃଥିବୀରୁ ଧ୍ୱଂସ ପାଇଯିବ, ଲୋକମାନେ କେବଳ ଲୋକ ଲୋକ ରହିଥିବେ, ସେତେବେଳେ ନିଶ୍ଚିତ ଭାବରେ ଆମ ଜୀବନ ଧାରଣର ପର୍ଯ୍ୟାୟ ବଦଳି ଯାଇଥିବ ବା ଆମେ ସମସ୍ତେ ମରିଯାଇଥିବା। ଏଇ ଲୋଭ ହିଁ ପରମାଣୁ ଗୋଟେ ଦେଶ ଆଉ ଗୋଟେ ଦେଶକୁ ପରମାଣୁ ପକାଇବା ପାଇଁ ଚେଷ୍ଟା କରୁଛି। ହିରୋସୀମା ନାଗାସାକି ଉପରେ ଯେଉଁ ପରମାଣୁ ବୋମା ପକାଇଥିଲା ଆମେରିକା, ଜାଣିଥିବ ସେ କଥା ସବୁ, ଏହା ମଧ୍ୟ ଏକ ପ୍ରକାର ଲୋଭ ଥିଲା, ଜଣକୁ ହରାଇବାର ଲୋଭ, ଜଣକୁ ଜଣଙ୍କ ପାଖରେ ପ୍ରାଧାନ୍ୟତା ବିସ୍ତାର କରିବାର ଲୋଭ। ସେ ଯେଉଁ ପରମାଣୁ ବୋମା ଦୁଇଟାର ନାମ କ'ଣ ଥିଲା, ଫ୍ୟାଟ୍ ମ୍ୟାନ୍ ଲିଟିଲ୍ ବୟ, ମନେ ରଖିବ। ଭରତ ରାଜା ହୁଅନ୍ତୁ, ପ୍ରଥମ ମାଗିଲେ ଭରତ ରାଜା ହୁଅନ୍ତୁ, ଅର୍ଥାତ୍ ତାଙ୍କ ପୁଅ ରାଜା ହେବେ, ସେ କେବେ ରାମଙ୍କର ରାଜା ହେବାରେ ଖୁସି ନଥିଲେ। ଅପର ବର ମାଗିଲେ, ଅପର ମାନେ ଅନ୍ୟ, ଅପର ବର ଏହି ଯେ ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ରାମ ଚତୁର୍ଦ୍ଦଶ ହେଉଛି 14, 14 ବର୍ଷ ପାଇଁ ବନକୁ ମାନେ ବଣକୁ ନିର୍ବାସିତ ମାନେ ନିର୍ବାସନ ହେଇଯିବା, ପରିତ୍ୟାଗ କରିବା, ଚାଲିଯିବା, ଛାଡ଼ିଯିବା, ଛାଡ଼ି ବାହାର କରିଦିଆଯିବା, ନିର୍ବାସନ ଅର୍ଥାତ୍ ବାସନରୁ ବା ବାସ କରିବାର ଅତ୍ୟଧିକ ଏହାକୁ ଲଗାଯାଇଛି, ଏଠି ଅତିଶୟୋକ୍ତି ଅର୍ଥରେ ହେଇଛି, ଯେତେବେଳେ ବାସ କରିବାରୁ ଯାହାକୁ ବିଚ୍ଛିନ୍ନ କରାଯାଏ ତାକୁ ନିର୍ବାସନ କୁହାଯାଏ। ଏଠି ନିଜ ବାସସ୍ଥାନରୁ ତାଙ୍କୁ ବିଚ୍ଛିନ୍ନ କରାଯାଉଛି। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ, ସେ ସତ୍ୟପରାୟଣ, ସେ ସତ୍ୟକୁ ମାନନ୍ତି, ସତ୍ୟପରାୟଣ ଅର୍ଥ ଯିଏ ସତ୍ୟ କରିକି କଥା ରଖେ, ଯିଏ କଥା ଦେଇ କଥା ରଖେ, ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ, ସେ ତାଙ୍କ ଜୀବନରେ କେବେ ସତ୍ୟ ଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ ନପାରିଲେ, ଯେହେତୁ ପୂର୍ବେ କଥା ଦେଇଥିଲେ ଏବେ ତାହାକୁ ଅମାନ୍ୟ କରିପାରିଲେ ନାହିଁ, ଲଙ୍ଘନ କରିପାରିଲେ ନାହିଁ। ଅମାନ୍ୟ ଲଙ୍ଘନ ମାନେ ଅମାନ୍ୟ ନ ମାନିବା, ସୁତରାଂ ତେଣୁ ରାମଙ୍କୁ ବନଗମନ କରିବାକୁ ହେଲା, ରାମ ବଣକୁ ଯିବା ସ୍ଥିର ହେଲା।
ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ। ଯେତେବେଳେ ସମସ୍ତ ଲୋକ ଶୁଣିଲେ ସେମାନେ ଦୁଃଖରେ ଚିନ୍ତାରେ ହାହାକାର କରିବାକୁ ଲାଗିଲେ। ଏଠି ହାହାକାର ଅର୍ଥ ଦୁଃଖରେ ଆତ୍ମଚିତ୍କାର କରିବା। ସମସ୍ତେ ଏକାଠି ହୋଇ ଚିତ୍କାର କରୁନଥିଲେ, ତାଙ୍କ ମନ ଭିତରେ ଏକ ବିଳାପ ସୃଷ୍ଟି ହୋଇଥିଲା। ଶବ୍ଦରେ ସେମାନେ ବିଳାପ ଯଦି ସୃଷ୍ଟି ନ କରିପାରିଥିବେ ମଧ୍ୟ ହୃଦୟରେ ଏକ ବିଳାପ ସୃଷ୍ଟି କରିଥିଲେ। ମଣିଷ ବିଳାପ ଦୁଇ ପ୍ରକାର ସୃଷ୍ଟି କରିପାରେ, ଆମେ ହୃଦୟରୁ କରିପାରନ୍ତି, ମନରୁ କରିପାରନ୍ତି। କେମିତି? ଯେତେବେଳେ ଆମର କୌଣସି ଗୋଟେ ବଡ଼ କ୍ଷତି ହୋଇଯାଉଛି, ବଡ଼ କଥା ଆମେ ଶୁଣି ଦେଉଛନ୍ତି, ହଠାତ୍ ଗୋଟେ ଦୁଃସମ୍ବାଦ ଆମ କାନରେ ବାଜୁଛି, ସେତେବେଳେ ଆମେ ଛୋଟ ପିଲା ଯେଉଁମାନେ କାନ୍ଦି ପକାଉଛନ୍ତି, ଚିତ୍କାର କରି ପକାଉଛନ୍ତି। ହେଲେ ଗୋଟେ ବଡ଼ ଲୋକଟିଏ, ଜଣେ ଘରର ପୁରୁଷ, ତୁମର ବାପା, ଜେଜେବାପା ବା ଆଉ କେହି ହେଉଛନ୍ତି, ସେମାନେ ହଠାତ୍ କାନ୍ଦି ପକାନ୍ତି ନାହିଁ, ତାଙ୍କର ଲୁହ ବହିଆସେ ନାହିଁ, କିନ୍ତୁ ତଥାପି ତାଙ୍କ ହୃଦୟରେ କୌଣସି ଜାଗାରେ ଏକ ବିଳାପ ସୃଷ୍ଟି ହୁଏ, କ୍ରନ୍ଦନ ସୃଷ୍ଟି ହୁଏ, ମନ ଦୁଃଖ ହୁଏ। ସେମାନେ ଶୁଣିକି ଦୁଃଖ କରନ୍ତି କିନ୍ତୁ ଦେଖାନ୍ତି ନାହିଁ, ସେମାନେ ଶବ୍ଦ କରନ୍ତିନି, ସେ ନିଶବ୍ଦରେ ସେମାନେ କାନ୍ଦିପାରନ୍ତି। ସେହିଭଳି ଭାବରେ ରାଜ୍ୟର ସମସ୍ତ ଲୋକ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଏଠି ପ୍ରତ୍ୟେକ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା, ଅର୍ଥାତ୍ ସମସ୍ତେ କାନ୍ଦିବାକୁ ଲାଗିଲେ ରୋଳ କରିକି। ମୁଁ ଏଠି କହିଲି ଦୁଇ ପ୍ରକାର। ପ୍ରଥମ କଥା କହିଲି, କିଛି କିଛି ହୃଦୟରେ ଦୁଃଖ ପ୍ରକାଶ କରନ୍ତି, କିଛି କିଛି ତାଙ୍କର କାନ୍ଦି ଜୋରରେ ଚିତ୍କାର କରି ମଧ୍ୟ ଦୁଃଖ ପ୍ରକାଶ କରିଥାନ୍ତି। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କ କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ କାହାକୁ ବିବାହ କରିଥିଲେ? ମିଥିଳା ବୋଲି ଗୋଟେ ରାଜ୍ୟ ଥିଲା। ଏଠି ଥିଲା ରାଜ୍ୟ ହେଉଛି ରାମଙ୍କର ଅଯୋଧ୍ୟା, ସେଠି ଥିଲା ମିଥିଳା। ମିଥିଳା ରାଜ୍ୟର ଅଧିପତି ଅର୍ଥାତ୍ ତାଙ୍କର ରାଜା, ଯିଏକି ମୁଖ୍ୟ, ଜନକ ତାଙ୍କ ନାମ ଥିଲା। ତାଙ୍କର କନ୍ୟା ମାନେ ଝିଅ ପରମା ସୁନ୍ଦରୀ, ଆମେ ପୁରୁଷଙ୍କ କ୍ଷେତ୍ରରେ ପରମ ଲଗାଇ ପାରିବା, ଏଠି ଲଗାଯାଇଛି ପରମା ସ୍ତ୍ରୀଲିଙ୍ଗ ଅର୍ଥରେ ପରମା ସୁନ୍ଦରୀ ସର୍ବଗୁଣ ଅଳଙ୍କୃତା, ଏହା ସନ୍ଧି ହେଇଛି, ଆକୁ ଭାଙ୍ଗି ପାରିବା ଆମେ ସର୍ବଗୁଣ ଅଳଙ୍କୃତା। ସର୍ବ ହେଲା ସବୁ, ଗୁଣ ହେଲା ଜାଣିଥିବ ଆମର ସବୁ ବିଭିନ୍ନ ସୁଗୁଣ ଭଲ ଗୁଣ ଆମର ଭିତରେ ଥିବା ପ୍ରକୃତି। ଅଳଙ୍କୃତା, ଅଳଙ୍କୃତା ଅଳଙ୍କାର କରାଯାଇଥିବା, ଅଳଙ୍କାର ଦିଆଯାଇଥିବା, ଯେମିତିକି ଆମେ ମଣିଷ ସ୍ତ୍ରୀ ଲୋକମାନେ ହୁଅନ୍ତୁ ପୁରୁଷ ଲୋକମାନେ ହୁଅନ୍ତୁ, ସମସ୍ତେ ଅଳଙ୍କାର କାହିଁକି ଲଗେଇଥାନ୍ତି? ଆମେ ବିଭିନ୍ନ ଅଳଙ୍କାର ସବୁ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିଥାନ୍ତି, ଜୁଏଲାରୀ। ସେ ଅଳଙ୍କାର ପିନ୍ଧିବା ଦ୍ୱାରା ଆମର ସୌନ୍ଦର୍ଯ୍ୟକୁ ଆମେ ବହୁଗୁଣିତ କରିପାରନ୍ତି ବୋଲି ଆମେ ସେଥିପାଇଁ ଅଳଙ୍କାର ପରିଧାନ କରିଥାନ୍ତି। ଏଠି କ'ଣ କହୁଛନ୍ତି ନା, ଏଠି ଅଳଙ୍କାର ସୀତାଙ୍କର କ'ଣ ଥିଲା ନା, ସବୁ ପ୍ରକାର ଗୁଣ ଥିଲା, ସର୍ବଗୁଣରେ ତାଙ୍କର ଅଳଙ୍କୃତ ହେଇଥିଲେ ସିଏ, ଭଲ ଗୁଣ ସବୁ। ଜାଣିବ ଯେ ରାମଙ୍କ ଭଳି ତାହା ରାମଙ୍କ ଭଳି ତେବେ ନିଶ୍ଚିତ ଭାବରେ ସୀତାଙ୍କର ମଧ୍ୟ ଅନେକ ଭଲ ଗୁଣ ଥିଲା, ସେଥିପାଇଁ ତାଙ୍କୁ ସବୁ ପ୍ରକାର ଗୁଣ। ସେ ଜଣେ ଭଲ ପତ୍ନୀ ହେଇପାରିବାର ଗୁଣ ଥିଲା, ସେ ଜଣେ ଭଲ ବୋହୂ ହେଇପାରିବାର ଗୁଣ ଥିଲା, ସେ ଜଣେ ଭଲ ଝିଅ ହେଇପାରିବ ଗୁଣ ଥିଲା, ସୁନ୍ଦରୀ ଥିଲେ, ସବୁ କଥା ବୁଝିପାରୁଥିଲେ, ଇତ୍ୟାଦି ଇତ୍ୟାଦି। ସୀତାଙ୍କୁ ସେ ବିବାହ କରିଥିଲେ। ରାମ ବନଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାଙ୍କ ସହ ଯିବା ପାଇଁ ପ୍ରାର୍ଥନା କଲେ। ଯେତେବେଳେ ରାମ ବାହାରିଲେ ସେତେବେଳେ ରାମଙ୍କ ପାଇଁ ଇଏ ବର ଥିଲା ବା ଥିଲା, ତାଙ୍କୁ ଯେଉଁ କହିକି ମାଗିଥିଲେ, କିନ୍ତୁ ସେଥିରେ ଆପେ ଆପେ ସୀତା ଏବଂ ଲକ୍ଷ୍ମଣ ଦୁଇ ଜଣ ତାଙ୍କ ସହିତ ଯିବା ପାଇଁ ବାହାରି ପଡ଼ିଲେ। ସେ ବାରମ୍ବାର ବାରଣ କଲେ ହେଁ, ରାମ ଏଥିପାଇଁ ବହୁତ ବାରଣ କରିଥିଲେ, ବାରଣ କରିବା ମନା କରିବା, ସେମାନେ ତାଙ୍କ ସାଙ୍ଗରେ ମନକୁ ପ୍ରସ୍ଥାନ କଲେ। ଶେଷରେ ସମସ୍ତେ ପ୍ରସ୍ଥାନ କଲେ, ପ୍ରସ୍ଥାନ କରିବା ମାନେ ଏକ୍ଜିଟ୍, ପଳେଇ ଯିବା, ଦୂରେଇ ଯିବା, ତାହାକୁ ପ୍ରସ୍ଥାନ କୁହାଯାଏ। ପ୍ରସ୍ଥାନର ଯଦି ବିପରୀତ କୁହାଯାଏ ପ୍ରବେଶ, ଏଣ୍ଟର ପ୍ରବେଶ କରିବା, ପ୍ରସ୍ଥାନ କରିବା, ଏଣ୍ଟର ଏକ୍ଜିଟ୍। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ପ୍ରିୟତମ, ପ୍ରିୟତମ କ'ଣ? ପ୍ରିୟ ହେଲା ନିଜର ଅତି ସ୍ନେହର, ଯାହାକୁ ଅଧିକ ଭଲ ପାଉନି। ପ୍ରିୟତର ଦୁଇ ଜଣଙ୍କ ଠାରୁ ଅଧିକ ଯାକ ଭଲ ପାଆନ୍ତି। ପ୍ରିୟତମ ଯାହାକୁ ଅନେକଙ୍କ ଠାରୁ ଭଲ ପାଆନ୍ତି ତା ପ୍ରିୟତମ, ଯେମିତିକି ଆମେ ଇଂରାଜୀରେ ପଢ଼ିଛନ୍ତି ଗୁଡ୍, ବେଟର, ବେଷ୍ଟ। ଗୁଡ୍ କହିଲେ ଆମେ ଭଲ ବୁଝିବା, ବେଟର କହିଲେ ଦୁଇ ଜଣଙ୍କ ଭିତରେ ଭଲ ବୁଝିବା, ବେଷ୍ଟ କହିଲେ ସବୁଠାରୁ ଭଲ ବୁଝିବା, ଏଇ ଅର୍ଥରେ। ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ, ଏସବୁ ଆମେ ପଢ଼ିଛନ୍ତି। ତ ସେହିଭଳି ଭାବରେ ଏଠି ପ୍ରିୟତମ ଅର୍ଥାତ୍ ସମସ୍ତଙ୍କ ଠାରୁ ଯାହାକୁ ସେ ପ୍ରିୟ ଭାବୁଥିଲେ, ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି, ଭାଳି ଭାଳି ଅର୍ଥାତ୍ ଚିନ୍ତା କରି କରି, ଚିନ୍ତା କରି କରି ଭାଳିବା, ଚିନ୍ତା କରିବା, ଦଶରଥ ପ୍ରାଣତ୍ୟାଗ କଲେ। ପ୍ରାଣ ହେଉଛି ଜୀବନ, ତ୍ୟାଗ କରିବା ଅର୍ଥାତ୍ ଛାଡ଼ିଦେବା। ପ୍ରାଣତ୍ୟାଗକୁ ଆମେ ଅନ୍ୟ ଅନ୍ୟ ଅର୍ଥରେ କ'ଣ କହିବା, ମରିଯିବା।
ଆର ପାରିକୁ ଚାଲିଯିବା, ଇହ ଧାମ ତ୍ୟାଗ କରିବା, ଏମିତି ବିଭିନ୍ନ ତାର ପ୍ରତିଶବ୍ଦ ବା ତା ବଦଳରେ ଆମେ ବିଭିନ୍ନ କଥା ଲେଖିପାରିବା, ଜୀବନ ପ୍ରଦୀପଲି ଭିଜିବା, ଏମିତି ସବୁ କହିହେବ, ଆର ପାରିକୁ ଚାଲିଯିବା କହିହେବ। ଭରତ ଏ ସମୟରେ ମାତୃଳାଳୟରେ ଥିଲେ। ଭରତ ଏ ସମୟରେ କେଉଁଠି ଥିଲେ? ମାତୃଳାଳୟର ସନ୍ଧି ହେଇଛି ମାତୃଳ ଯୁକ୍ତ ଆଳୟ। ମାତୃଳ ହେଉଛନ୍ତି ମାମୁଁ ଏବଂ ଆଳୟ ହେଉଛି ଗୃହ। ଆମେ ଯେମିତି କକ୍ଷ କହିଥାନ୍ତି, ସବୁବେଳେ ସ୍କୁଲର କାନ୍ଥରେ ଉପରେ ଦେଖିବ, ଦୁଆର ଉପରେ ଲେଖାଯାଇଥିବ ଶିବାଜୀ କକ୍ଷ, ଲେଖାଯାଇଥିବ ଗୋପବନ୍ଧୁ କକ୍ଷ। ସେହିଭଳି କକ୍ଷ ଯେମିତି ଘର, ସେମିତି ଆଳୟ ମଧ୍ୟ କୁହାଯାଏ, ତାକୁ ନିଳୟ ମଧ୍ୟ କୁହାଯାଏ। ଏଠି ମାତୃଳ ଆଳୟ, ମାତୃଳାଳୟ, ଯେମିତିକି ବିଦ୍ୟାଳୟ, ବିଦ୍ୟାଳୟ ଭିତରେ ଆଳୟ ଅଛି, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ଦେବାଳୟ, ଦେବଯୁକ୍ତ ଆଳୟ ଦେବାଳୟ। ମନ୍ଦିରମାନଙ୍କୁ ଦେବାଳୟ କୁହାଯାଏ, ଯେଉଁଠି ଦେବତାମାନେ ଅବସ୍ଥାନ କରନ୍ତି ଦେବାଳୟ, ଯେଉଁଠି ବିଦ୍ୟାର ଭଣ୍ଡାର ଥାଏ ବା ଯେଉଁଠି ବିଦ୍ୟା ବଣ୍ଟା ଯାଉଥାଏ ତାକୁ ବିଦ୍ୟାଳୟ କୁହାଯାଏ, ବିଦ୍ୟାର ଆଳୟ। ଏଠି ହେଉଛି ମାତୃଳାଳୟ, ଯେଉଁଠି ମାତୃଳ ଅଛନ୍ତି ବା ମାମୁଙ୍କର ଘର। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ସେ ଆସି ପହଞ୍ଚି ଦେଖିଲେ ଅନ୍ଧକାରମୟ କରି ରଖିଛି, ଗଭୀର ଶୋକର ଛାୟା, ଦୁଃଖର ଛାୟା। ବ୍ୟଥିତ ଚିତ୍ତରେ ଭରତ ରାମଙ୍କ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ବ୍ୟଥିତ ଚିତ୍ତ ମାନେ ଅଧିକ କଷ୍ଟ ଦୁଃଖ ଅନୁଭବ କରି ଭରତ, କାହିଁକିନା ଭରତ ଭଲ ପାଉଥିଲେ ରାମଙ୍କୁ, ସେ କେବେ ଚାହୁଁନଥିଲେ ଏମିତି ରାମ ପଳେଇ ଯାଆନ୍ତୁ ଏବଂ ମୁଁ ରାଜା ହେଇଯାଏ। ସେ ଗୃହକୁ ମାନେ ଘରକୁ ଲେଉଟାଇ ଆଣିବା ପାଇଁ, ପୁଣି ଫେରାଇ ଆଣିବା ପାଇଁ ନିମନ୍ତେ ବନକୁ ଗମନ କଲେ। ବନକୁ ସେ ଗଲେ, ଚିତ୍ରକୂଟ ପର୍ବତରେ ଉପସ୍ଥିତ ହେଲେ। ଚିତ୍ରକୂଟ ଏକ ପର୍ବତର ନାମ, ନାମବାଚକ ବିଶେଷ ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜା ବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦିନ ଭାବରେ ଜୀବନଯାପନ କରୁଛନ୍ତି। ସେଠି ଯାଇ ଦେଖିଲେ ରାମ ଆଉ ରାଜା ଭଳି ଦେଖାଯାଉନାହାନ୍ତି, ରାତି ପାଇଥିଲେ ରାଜା ହେଇଥାନ୍ତେ, କିନ୍ତୁ ଦେଖ ଭାଗ୍ୟର ଖେଳ, ସେ ଯାଇକି ବର୍ତ୍ତମାନ ବନରେ ରହୁଛନ୍ତି। ପୁଣି କେମିତି ନା ରାଜାଙ୍କର ଭଳି ଅଳଙ୍କାର ଆଭୂଷିତ ତାଙ୍କର ବେଶ ନଥିଲା, ସେ ଥିଲା ଜଣେ ସାଧୁ କୁମାର ବା ଋଷି କୁମାରଙ୍କ ଭଳି। ଋଷି କୁମାର କ'ଣ? ସାଧାରଣତଃ ଋଷିମାନେ, ସନ୍ନ୍ୟାସୀମାନେ ସବୁ ଜୀବନର ବିଳାସ ବ୍ୟସନକୁ ତ୍ୟାଗ କରି ସେମାନେ ସେଣ୍ଟ ମାରନ୍ତି, ପକାନ୍ତି। ଆମେ ଯେମିତି ପକାଉଛନ୍ତି ସକାଳେ ସବୁ ବାସିବା ପାଇଁ, ଆମେ ପାଉଡ଼ର ଲଗେଇ ଦେଉଛନ୍ତି ସୁନ୍ଦର ଲାଗିବା ପାଇଁ, ଆମେ କ୍ରିମ୍ ସୁମ୍ ବିଭିନ୍ନ ମାରି ଦେଉଛନ୍ତି, ଆମେ କେଶ ବିନ୍ୟାସ କରୁଛନ୍ତି, ବିଭିନ୍ନ ଡିଜାଇନ୍ କରିକି ଷ୍ଟାଇଲ୍ କରିକି ସବୁ କେଶ ଏମିତି ବିନ୍ୟାସ କରୁଛନ୍ତି, କେଶ ସବୁ ଆମେ କରୁନାହାନ୍ତି, ବିଭିନ୍ନ ଉଭିଙ୍ଗ ଉଭିଙ୍ଗ ଷ୍ଟାଇଲ୍ ସବୁ କରୁଛନ୍ତି, ଏମିତି ବୁଲି ବୁଲିକି ଆସିଥିବ, କେମିତି ତଳକୁ ଯାଇଥିବ, ଏମିତି ସବୁ ବିଭିନ୍ନ ପ୍ରକାର କରୁଛନ୍ତି, ବିଭିନ୍ନ ଜିନିଷ ସବୁ ଆମେ ଲଗାଉଛନ୍ତି ମୁଣ୍ଡରେ, ଝିଅ ପିଲାମାନେ ବିଶେଷ କରିକି। ତ ଏଇସବୁ ଯେଉଁ ଆମେ ବିନ୍ୟାସ କରୁଛନ୍ତି, ଆମେ ନିଜ ଟିକେ ସୁନ୍ଦର ଦେଖିବା ପାଇଁ, ଏସବୁ ପରିତ୍ୟାଗ କରିକି ସନ୍ନ୍ୟାସୀମାନେ ନିଜର ବିଳାସ ବ୍ୟସନ ଜୀବନ ତ୍ୟାଗ କରି ସେମାନେ ନିରାଡ଼ମ୍ବର ଜୀବନଯାପନ କରନ୍ତି, ସରଳ ଜୀବନଯାପନ କରନ୍ତି। ଅର୍ଥାତ୍ କେବଳ ସେଇ ଯେଉଁ ତାଙ୍କର ସାଧା କପଡ଼ାଟିଏ ପିନ୍ଧନ୍ତି, ଆଉ କ'ଣ କରନ୍ତି ନା ଚୁଟି କୁଣ୍ଡାନ୍ତିନି, ସେମିତି ଜଟା ହେଇଯାଏ ବା ଛାଡ଼ି ଦିଅନ୍ତି, ଏତିକି ହିଁ ତାଙ୍କର, ଆଉ ତାଙ୍କ ପାଖରେ କିଛି ନଥାଏ। ସେ ଶୋଇବା ପାଇଁ ତଳେ ହିଁ ଶୟନ କରନ୍ତି ଭୂମି ଉପରେ, ଏବଂ ଖାଦ୍ୟରେ ମଧ୍ୟରେ ସେମାନେ ଫଳମୂଳ ଆହାର କରନ୍ତି ଇତ୍ୟାଦି। ଇଏ ବି ସେମିତି ରାଜା ମଧ୍ୟ, ରାମଚନ୍ଦ୍ର ମଧ୍ୟ ଋଷି କୁମାରଙ୍କ ଭଳି ବେଶ ଧରିଥିଲେ। ତ ବର୍ତ୍ତମାନ ସମୟ ହେଇଯାଇଛି, ବେଶ ସମୟ ଆଉ ହେବନି, 43 ମିନିଟ୍ ହେଇଗଲା, ଅଧିକ ସମୟ ହେଲେ ମୋବାଇଲ ଗରମ ହେଇଯାଉଛି ଲାଇଭ କ୍ଲାସ୍ ହେଲେ। ବର୍ତ୍ତମାନ ଏଇଠି ଆମେ ରଖିଦେବା, ନେକ୍ସଟ୍ ଆମେ ପୁଣି ଆହୁରି ଗୋଟେ କ୍ଲାସ୍, କିମ୍ବା ଗୋଟେ କ୍ଲାସ୍ କେବେ ହେବନି, ଅଧିକ କ୍ଲାସ୍ ହେବ, ଗୋଟେରୁ ଦୁଇଟା କ୍ଲାସ୍ ହେବ, ପୁଣି ଆମେ ପଢ଼େଇବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ସମସ୍ତେ ବୁଝିପାରିଥିବ, ନିଶ୍ଚିତ ଭାବରେ ସମସ୍ତେ ଲେଖିବ, ହଁ ଆମେ ବୁଝିପାରୁଛୁ, ଏକ୍ସପ୍ଲେନେସନ୍ ଭଲ ହେଉଛି ବା ଆହୁରି ଭଲ କରିବା ପାଇଁ ଦରକାର, ଯଦି ଆହୁରି ମଧ୍ୟ କହିବ ଯେ ନା ସାର୍ ଆହୁରି ଆମେ ସରଳ କରିକି ବୁଝିବା ପାଇଁ ଚାହୁଁଛୁ, ମୁଁ ମଧ୍ୟ ଆହୁରି ତୁମକୁ ସରଳ କରିକି ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁମ ପାଖରେ ପାଠଟାକୁ ପହଞ୍ଚିବା, ତୁମ ପାଖରେ ବୁଝେଇବା। ତୁମେ ଯଦି ନ ବୁଝିପାରିବ, ମୁଁ ଯଦି କେବଳ ଗପ ଭଳି କହିଯିବି, ତା ବି କିଛି ମୂଲ୍ୟ ହେବ ନାହିଁ। ଆଶା କର ସମସ୍ତେ ବୁଝିପାରୁଥିବେ, ଏବଂ ଯଦି ସମସ୍ତେ ବୁଝିପାରୁଛୁ ତାହେଲେ କମେଣ୍ଟ ବକ୍ସରେ ଲେଖ, ଆଉ ଏ ଭିଡ଼ିଓକୁ ବାରମ୍ବାର ଦେଖିବ, ଯଦି ମନେ ନ ପଡ଼ିବ ପୁଣି ଆଉ ଥରେ ଦେଖିବ, ଭିଡ଼ିଓକୁ ଦେଖିବା ଦ୍ୱାରା ତୁମର ହିଁ ନିଜର ସ୍ୱ ପ୍ରାକ୍ଟିସ୍ ହେଇଯିବ, ଏବଂ ଏହା ସହିତ କିଛି ଶବ୍ଦକୁ ମଧ୍ୟ ମୁଁ ତାର ଅର୍ଥ କହିଦେଇଛି, ବିପରୀତ ଶବ୍ଦ କହିଦେଇଛି। ତୁମର ହୋମୱାର୍କ ହେଉଛି ଯେତିକି ଆଜି ପଢ଼େଇଲି ସେତିକି ଭିତରୁ କିଛି କଷ୍ଟ ଶବ୍ଦ ବାହାର କରିବ, ଯେଉଁଗୁଡ଼ାକ ମୁଁ କହିଯାଇଛି ପଢ଼େଇଲା ଭିତରେ କହିଛି, ତୁମେ ଚାହିଁଲେ ଆଉ ଥରେ ଦେଖିକି ଜାଣିପାରିବ। ସେହି ଶବ୍ଦଗୁଡ଼ିକ, ବିପରୀତ ଶବ୍ଦ ମୁଁ ଯେଉଁ କହିଲି, ତୁମେ ରାଇଟ୍ ଡାଉନ୍ କରିକି, ନୋଟ୍ ଡାଉନ୍ କରି ରଖିବ, ଲେଖିକି ଖାତାରେ, ତୁମ ଖାତାରେ ସେହି ଶବ୍ଦର ବିପରୀତ ଶବ୍ଦ, ସେହି ଶବ୍ଦର ଅର୍ଥ, ସେହି ଶବ୍ଦର ଯଦି ପ୍ରତିଶବ୍ଦ ଥାଏ କିଛି, ସବୁ ଶବ୍ଦର ପ୍ରତିଶବ୍ଦ କିମ୍ବା ବିପରୀତ ଶବ୍ଦ ଥିବ ବୋଲି କିଛି ମାନେ ନାହିଁ, ଯଦି ଥାଏ ତୁମେ ଅନୁଭବ କରୁଛ ଯେ ଏଇଥିରେ ପ୍ରତିଶବ୍ଦ ଅଛି, ତାହାକୁ ତୁମେ ଲେଖିବ, ଲେଖିକି ରଖିବ। ଯଦି ଆହୁରି ସମୟ ହୁଏ ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକ ପ୍ରାକ୍ଟିସ୍ କରିବ। ଧନ୍ୟବାଦ।